ପ୍ୟାନେଲ ହିଷ୍ଟ୍ରିରେ ମୋ ସାଙ୍ଗରେ ଯିଏ ଅଛନ୍ତି ତାଙ୍କର ପରିଚୟ ଭାବୁଛି ଦେବା ଦରକାର ନାହିଁ। ଯେଉଁମାନେ ଲେଜେଣ୍ଡ ଆମ ଇଣ୍ଡଷ୍ଟ୍ରିର ଯିଏ ମୋର ପାଖରେ ବସିଛନ୍ତି ତାଙ୍କ ବିଷୟରେ କିଛି କହିବା ହୁଏତ ମୋ ପାଇଁ ଭୁଲ ହୋଇଯିବ। ଯିଏ ସବୁବେଳେ କହି ଆସିଛନ୍ତି ମାଇକ୍ରୋଫୋନ ମୋର ଫର୍ଷ୍ଟ ଲଭ୍, ଆଉ ମୁଁ ଯାହା ଭଲ ପାଏ ଭଲ ପାଏ, ଯାହାକୁ ନ ଭଲ ପାଏ ମୁଁ ସେଠୁ ହୋଇଯାଏ। ବହୁତ ଚୁଜି ସେହି ସମୟରୁ ବି ଯେତେବେଳେ ଆମେ ହୁଏତ ଫିଲ୍ମ ଲାଇନ୍କୁ ଆସିନଥିଲୁ ଜାଣିନଥିଲୁ, ସେହି ସମୟରୁ ସେ ତାଙ୍କର ସ୍ୱତନ୍ତ୍ର ପରିଚୟ, ଆପଣ ସ୍ୱର କୁହନ୍ତୁ ବା ଅଭିନୟ କୁହନ୍ତୁ, ଅଡ଼ିଓ ମିଡ଼ିୟମରେ ସିଏ ପ୍ରଥମେ ତାଙ୍କର ଚାଲୁ ଲୋକଙ୍କ ପାଖରେ ପହଞ୍ଚେଇଥିଲେ, ତାପରେ ଅଭିନୟରେ। ମ୍ୟାମ୍ ଆପଣଙ୍କୁ ସ୍ୱାଗତ ଆଜିର ଏହି ସେସନ୍ରେ। ତାଙ୍କ ପାଖରେ ଯିଏ ବସିଛନ୍ତି ମୁଁ ଭାବୁଛି ଯେ ନୋ ନିଡ୍ ଟୁ ଇଣ୍ଟ୍ରୋଡ୍ୟୁସ୍, ମାନେ ତାଙ୍କୁ କିଛି କହିବା ଦରକାର ନାହିଁ। ଅଲରେଡ଼ି ଓଡ଼ିଆ ଫିଲ୍ମ ସେବେ ଆଉ ଏବେ ଭିତରେ ତାଙ୍କୁ ସେବେ ବି ଦେଖିଛନ୍ତି, ଏବେ ବି ଦେଖୁଛନ୍ତି। ଆଣ୍ଡ ଯିଏ ହିରୋ ଯାହାକୁ କୁହାଯାଏ ଯେ ଦ ଆଟିଚ୍ୟୁଡ଼, ଦ ଲୁକ୍, ଆଉ ଆକ୍ସନ୍, ଡ୍ରାମା, ଡ୍ୟାନ୍ସ, ଏଭ୍ରିଥିଙ୍ଗ, ଆଉ ଆଜି ବି ଲୋକଙ୍କର ହୃଦୟରେ ବା ବହୁତ ଝିଅମାନେ ତାଙ୍କ ହୃଦୟରେ ତାଙ୍କୁ ବସେଇଛନ୍ତି। କେବଳ ଝିଅମାନେ ନୁହେଁ, ସାରା ଓଡ଼ିଶା ଓଡ଼ିଶା ବାହାରେ ବି ସେ ତାଙ୍କ ପରିଚୟ ତିଆରି କରିଛନ୍ତି ଅନେକ ଫିଲ୍ମ ଜରିଆରେ। ନନ୍ଦ ଦେନ୍ ୱାନ୍ ଅଫ୍ ମାଇ ଫେଭରେଟ୍ କୋ ଆର୍ଟିଷ୍ଟ ହେଉଛି ସିଦ୍ଧାନ୍ତ ମହାପାତ୍ର। ଥ୍ୟାଙ୍କ ୟୁ ଭେରି ମଚ୍ ଆଜିର ଏହି ସେସନ୍ ପାଇଁ। ଆଉ ମୋର ସୌଭାଗ୍ୟ ଯେ ମୁଁ ଆଜି ପ୍ରଶ୍ନ ପଚାରିବା ସୁଯୋଗ ପାଉଛି। ଆଣ୍ଡ ମୋର ବାମପଟେ ଯିଏ ବସିଛନ୍ତି ସୁଭାଷ ଦାସ, ତାଙ୍କ ବିଷୟରେ ଏତିକି କହିବି, ସିଏ ବି ତାଙ୍କ କାମକୁ ନେଇ ବହୁତ ଚୁଜି, ବହୁତ କମ୍ ଫିଲ୍ମ କରିଥିଲେ ବି ଅନେକ ଡକ୍ୟୁମେଣ୍ଟାରୀ ଫିଲ୍ମ କରିଛନ୍ତି ଯାହା ବହୁତ ବାହାରେ ତାଙ୍କର ପ୍ରଶଂସା ସାଉଣ୍ଟିଛନ୍ତି। ସେ MIFF ଫେଷ୍ଟିଭାଲ କୁହନ୍ତୁ, କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କୁହନ୍ତୁ, ବମ୍ବେ କୁହନ୍ତୁ, ତାଙ୍କର ଏକା ଏକା ଆଉ ଅ ଆକାରେ ଅନେକ ସାଉଣ୍ଟିଛି ନ୍ୟାସନାଲ ଫିଲ୍ମ ଆୱାର୍ଡ଼ ପାଇଛନ୍ତି, ସେ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଛନ୍ତି। ଆପଣଙ୍କୁ ସ୍ୱାଗତ ସୁଭାଷ ଦା। ନେକ୍ସଟ ତାଙ୍କ ପାଖରେ ବସିଲେ ସୁରେ ଦିଅ, ତାଙ୍କ ପାଖରେ ଏତିକି କହିବି ଯେ ସେ ଓଡ଼ିଆ ଫିଲ୍ମର ହିଷ୍ଟ୍ରିକୁ ନେଇକି ବହି ଲେଖୁଛନ୍ତି, ଯଦି କିଛି ଜିନିଷ ପାଇବାକୁ ଅଛି ତ ତାଙ୍କ ପାଖରେ ନକ୍ କରିବାକୁ ପଡ଼ିବ ଆପଣଙ୍କୁ। ସୋ ଆପଣଙ୍କ ସେସନକୁ ସ୍ୱାଗତ। ଆଜିର ସେସନ ଆରମ୍ଭ କରିବା ଓଡ଼ିଆ ଫିଲ୍ମ ଦେନ୍ ଆଣ୍ଡ ନାଓ, ଆଜିର ଟପିକର ନାଁ। ସୋ ଆଜି ଆମେ ଏଇଠି କଥା ହେବା, ଯେହେତୁ ଆମ ପାଖରେ ଯେତିକି ସମୟ ଅଛି ସ୍ୱଳ୍ପ ସମୟ ଭିତରେ, ଓଡ଼ିଆ ଫିଲ୍ମ ଆଗରୁ ଏତେ ମାତ୍ରାରେ ତାର ଛାପ ଛାଡ଼ିଛି ଆଜି ବି ଆମେ ଭୁଲି ପାରିବା ନାହିଁ। ସେ ମଲାଜନ କୁହନ୍ତୁ, ଅମଡ଼ା ବାଟ କୁହନ୍ତୁ, ବା ଆଜିକା ଡେଟ୍ରେ ଯଦି ତା ଭିତରୁ କହିବି ଯେ ଇନ୍ଦ୍ରଧନୁର ଛାଇ, ଅ ଆକାରେ ଆ, ରିସେଣ୍ଟଲି ହେଲୋ ଆର୍ସି ଯିଏକି ନ୍ୟାସନାଲ ଆୱାର୍ଡ଼ ବି ପାଇଛି, ତା ଭିତରେ କିଛି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର ଯେଉଁମାନେ ଆଜି ଫିଲ୍ମ ତିଆରି କରୁଛନ୍ତି ତାକୁ ନେଇକି ବାହାରେ ବି ପ୍ରଶଂସା ସାଉଣ୍ଟିଛନ୍ତି। ତା ଭିତରୁ ମୁଁ କହିବି କ୍ୟାପିଟାଲ ଆଇ ଗୋଟେ, ଆଣ୍ଡ କ୍ଷଣିକା, ରୁମାନୁଗନ୍ଧ, ଯେଉଁମାନେ ୟଙ୍ଗ ଫିଲ୍ମ ମେକର ଆଜିକାଲି କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ପୁଣି ସେ ପ୍ରଶ୍ନ ଆସୁଛି ଯେ ଦର୍ଶକ କାହିଁକି ଦୂରେଇ ଯାଉଛନ୍ତି ଓଡ଼ିଆ ଫିଲ୍ମଠୁ। ଏବେ ଯେତେ ବି ଫିଲ୍ମ ତିଆରି ହେଉଛି, ଟେକ୍ନୋଲୋଜି ଆସିଯାଇଛି, ନ୍ୟୁ ଇକ୍ୱିପମେଣ୍ଟ ଆସିଯାଇଛି, ବହୁତ ଚେଞ୍ଜେସ୍ ଆସିଛି। ସବୁଠୁ ବଡ଼ ଚେଞ୍ଜ ହେଇଛି ଯେ ସେଲୁଲଏଡ୍ ଫର୍ମାଟ୍ରୁ ଆମେ ଡିଜିଟାଲ ଫର୍ମାଟକୁ ପଳାଇ ଆସିଛୁ, ଆଉ ଡିଜିଟାଲ ଫର୍ମାଟରେ ଆମ ପାଖରେ ବହୁତ ଜିନିଷ ଅଛି ଏକ୍ସପେରିମେଣ୍ଟ କରିବା ପାଇଁ। ବଟ୍ ସେ ଏକ୍ସପେରିମେଣ୍ଟ ତ କରୁଛୁ, କିନ୍ତୁ କେଉଁଠି ନା କେଉଁଠି ଯେଉଁ କମିଟା ରହିଯାଉଛି ସେଠି ଆମେ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରୁନୁ। ଆଜି ମୋ ସାମ୍ନାରେ ଅନେକ ଷ୍ଟୁଡେଣ୍ଟ ବସିଛନ୍ତି, ମୁଁ ସମସ୍ତଙ୍କୁ ପଚାରିବି ଯେ ଆପଣମାନେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ଦେଖୁଛନ୍ତି ହଁ ନା ନାଇଁ, ଦେଖୁଛନ୍ତି, ଥ୍ୟାଙ୍କ ୟୁ ଭେରି ମଚ୍। ତ ମୋର ପ୍ରଥମ ପ୍ରଶ୍ନ ରହିବ ଝରଣା ବାପାଙ୍କୁ, ଆପଣଙ୍କ ଫିଲ୍ମ ଦେଖିକି ବଡ଼ ହେଇଛୁ, ଆପଣଙ୍କ ଫିଲ୍ମର ଗୀତ କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ, ବା ଆପଣଙ୍କ ଅଭିନୟ କୁହନ୍ତୁ, ସବୁଥିରେ ଗୋଟେ ୟୁନିକ୍ନେସ୍ ଥିଲା, ସେଇ ଛାପ ସେତେବେଳେ ଫିଲ୍ମରେ ଆପଣ ତିଆରି କରିଯାଇଛନ୍ତି। ଆପଣ ସେତେବେଳେ ବି ଅଭିନୟ କରିଥିଲେ, ଏବେ ବି ଦେଖୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ତିଆରି ହେଉଛି, ଆପଣ କ'ଣ କହିବେ ଆପଣଙ୍କର ଅନୁଭୂତି ଆଉ ଏକ୍ସପିରିଏନ୍ସ ଯେ ସେବେ ଆଉ ଏବେ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି? ବହୁତ ବହୁତ ପ୍ରଥମ ଧନ୍ୟବାଦ ଯେ ଏମିତି ଗୋଟିଏ ସୁନ୍ଦର ସୌଭାଗ୍ୟ ମୋତେ ମିଳିଛି। ଆମେ ସମସ୍ତେ
କାମ କରିବାକୁ ଭଲ ପାଉ। ସେ କାମ ଯେତେବେଳେ ପ୍ରଶଂସିତ ହୁଏ ଆମକୁ ଲାଗେ ଯେମିତି ଆମେ ବଞ୍ଚିଗଲୁ। ସୁତରାଂ ପ୍ରତ୍ୟେକ ଆର୍ଟିଷ୍ଟଙ୍କ ମନରେ ସେଇ ଭାବ ରହିଥାଏ। ସେମାନେ ସବୁବେଳେ ଭଲ ପାଆନ୍ତି ତାଙ୍କ ଦର୍ଶକମାନଙ୍କୁ। ଯେଉଁମାନେ ରେଡ଼ିଓ ଆର୍ଟିଷ୍ଟ ସେମାନେ ଭଲ ପାଆନ୍ତି ତାଙ୍କର ଶ୍ରୋତାମାନଙ୍କୁ। ଏଠି ଯଦି ମୁଁ ମୋ କଥା କହିବି ତାହେଲେ ମୋତେ ନିଶ୍ଚିତ ଭାବରେ ରେଡ଼ିଓ କଥା କହିବାକୁ ହେବ। କାରଣ ମୁଁ ଯେତେବେଳେ ରେଡ଼ିଓରେ ନାଟକରେ ଅଭିନୟ କରିବା ଆରମ୍ଭ କଲି ସେତେବେଳେ ପର ବହୁତ ନାଟକ କଲି। ଏତେ ନାଟକ କଲି ରେଡ଼ିଓ ନାଟକ ଯେ ଲୋକମାନେ ମୋତେ ତାରି ଭିତରୁ ଚିହ୍ନିଲେ ଏବଂ ସେଇ ଚରିତ୍ରକୁ ସେମାନେ ଭିଜୁଆଲାଇଜ୍ କଲେ। ତାପରେ ସେଇ ରେଡ଼ିଓ ନାଟକ ଶୁଣିଲା ପରେ କିଛି ପ୍ରଯୋଜକ ସିନେମା ପ୍ରଯୋଜକ ସେମାନେ ଭାବିଲେ ଏଇ ଝିଅଟା ଯଦି ଚଳଚ୍ଚିତ୍ରରେ ଅଭିନୟ କରନ୍ତା ଭଲ ହୁଅନ୍ତା। ସେତେବେଳେ ମୁଁ ବିଏ ପରୀକ୍ଷା ଦେଇଥାଏ, ମୋର ରେଜଲ୍ଟ ବାହାରି ନଥାଏ। ଏହି ସମୟରେ ମୋତେ ପ୍ରଥମ ସୁଯୋଗ ମିଳିଲା ମଲ୍ଲା ଜଠରେ ଅଭିନୟ କରିବା ପାଇଁ। ବହୁତ ରକ୍ଷଣଶୀଳ ପରିବାର, ସେ ପରିବାର ଭିତରୁ ବାହାରିବା ମୋତେ ସମ୍ଭବ ନଥିଲା। ମୁଁ ବହୁତ ମାନେ ଗର୍ବ ଅନୁଭବ କରେ ଯେ ଆମେ ବିଶେଷରେ ଆମେ ଝିଅମାନେ ଯେତେବେଳେ କୌଣସି ଗୋଟେ ଏମିତିକା ଅମଡ଼ା ବାଟ ମାଡ଼ିବାକୁ ଚେଷ୍ଟା କରୁ ସେତେବେଳେ ଆମକୁ ସପୋର୍ଟ ଦିଏ ଆମ ଫ୍ୟାମିଲି। ପରିବାର ଯଦି ନ ସାଥ ଦେବ ଆମେ କିଛି କରିପାରିବୁ। ହୁଏତ ଆମେ କହିପାରୁ ଯେ ଭାଇ କାହିଁକି ପାଣି ମୋତେ ଦେବନି, ମୁଁ କାହିଁକି ତାକୁ ପାଣି ଦେବି। କିନ୍ତୁ ଏଇ କଥାଟା ସେଟା ଯୁକ୍ତି ଛଳରେ ଗୋଟେ ଝିଅ କହେ, ଝିଅଟା ସବୁବେଳେ ଚାହେଁ ଭାଇ ମୋତେ ପାଣି ଦେବ, ମୁଁ ତାକୁ ପାଣି ଦେବି। ଏଇଟା ହେଉଛି ଆମ ସଂସ୍କୃତି। ଆମେ ପିଲାବେଳେ ଏଗୁଡ଼ା ଦେଖିଛୁ, ଆମେ ଏଇଆ କରିଛୁ, ଆମେ ଆମ ପିଲାଙ୍କୁ ବି ଏଇଆ ଶିଖେଇଛୁ। ଭାଇ ଯେ ନିଜେ ପାଣି ନେଇ ପିଇପାରିବେନି ତା ନୁହଁ, କିନ୍ତୁ ଭାଇ ଯଦି ପାଣି ମାରିଦେଲା ଏବେ ନିଜେ ପାଣି ଦେଲୁ କେତେ ଖୁସି ଲାଗେ। ଦୌଡ଼ି ଯାଇ ଝିଅଟା ପାଣି ଆଣିକି ଦିଏ, ସେଟା ତାର କାମ ବୋଲି ସେ ଭାବେ, ସେଟା ତା ସ୍ନେହ। ଏବଂ ଏଇ ଯେଉଁ ସ୍ନେହ ପିଲାଦିନୁ ସେମାନେ ପରିବାର ଭିତରେ ଶିଖିଲେ ବାଣ୍ଟିଲେ, ଯେତେବେଳେ ସେମାନେ ବଡ଼ ହେଇଯାଆନ୍ତି, ଯେତେବେଳେ ସେମାନେ କୌଣସି ଅସୁବିଧାରେ ପଡ଼ନ୍ତି, ସେତେବେଳେ ସେ ଭାଇମାନେ ଏହା ଶିକ୍ଷା ହେଇଯାଆନ୍ତି। ଯେମିତି ମୁଁ ଯେତେବେଳେ ଚଳଚ୍ଚିତ୍ରର ଅଫର୍ ପାଇଲି, ପୁରା ସମାଜ ପୁରା ପରିବାର ମୋ ବିରୁଦ୍ଧରେ, ନାଇଁ ସେ କରିବିନି, ମୁଁ କିଛି କହିନି କରିବି ବୋଲି। ବାପାଙ୍କ ସାଙ୍ଗରେ କଥାବାର୍ତ୍ତା, ଆମର ତ କୌଣସି ମତାମତ ଦେବାର ଅଧିକାର ହିଁ ନଥିଲା ସେତେବେଳେ। କିନ୍ତୁ ମୋ ବଡ଼ ଭାଇ, ତାଙ୍କ ନାଁ ସୁଜିତ ଦାସ, ସେ ସେତେବେଳେ ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରୁଥିଲେ। ସେ ଟିକେ ଦୁନିଆ ଦେଖିଛନ୍ତି, ତାଙ୍କ ମନ ଟିକେ ବଡ଼। ସିଏ ଆସିକି କହିଲେ ଯେ ଏ ଦି ଅକ୍ଷୟ, ଯିଏ ଅକ୍ଷୟ ମହାନ୍ତି କଶ୍ୟପ, ଜଣେ ଅକ୍ଷୟ ମହାନ୍ତି ସଙ୍ଗୀତ, ଏ ଦୁଇ ଜଣ ଯାକ ମୋ ବଡ଼ ଭାଇଙ୍କ ସାଙ୍ଗ ଥିଲେ। ଏମାନେ କ୍ରାଇଷ୍ଟ କଲେଜରେ ପଢ଼ୁଥିଲେ, ଆମ ଘର କ୍ରାଇଷ୍ଟ କଲେଜର ଅପୋଜିଟ୍। ତ ପିଲାବେଳୁ ସେମାନଙ୍କୁ ଆମେ ଦେଖିଛୁ, ସେମାନେ ଆମ ଘରକୁ ଆସୁଥିଲେ ଭାଇର ସାଙ୍ଗ ହିସାବରେ। ଏଇ ଦୁଇ ଜଣ ଭାଇଙ୍କୁ ଶିଖେଇଲେ, ଭାଇଙ୍କୁ ବୁଝେଇଲେ ଆମେ ଅଛୁ, ତାର କୌଣସି ଅସୁବିଧା ହେବନି, ସେ କରୁ। ଭାଇ କହିଲା ହଉ କରୁ, ତୁମେ ଯେତେବେଳେ କହୁଛ ତୁମେ ଅଛ ଠିକ୍ ଅଛି, ମୁଁ ତ ରହିପାରିବିନି। ସେତେବେଳେ ସେ ପଳାଉଥାନ୍ତି ଭାରେ ଭାରେ। ସେ ଭାଇଙ୍କର ଯେଉଁ ସପୋର୍ଟ ମୁଁ ପାଇଲି, ସେଥିପାଇଁ ମୁଁ ପ୍ରଥମେ ଚଳଚ୍ଚିତ୍ର କରିବାର ଅନୁମତି ପାଇଲି। ମୋ ଭାଇ ସୁଜିତ, ସିଏ ଏବେ ତାପରେ ଅବଶ୍ୟ ସେ ବି ଗୋଟେ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ହିରୋ ରୋଲ୍ କରିଥିଲେ। ସେ ଚଳଚ୍ଚିତ୍ରର ନାଁ ହେଉଛି ବୋଧେ ଘର ବାହୁଡ଼ା, ଘର ବାହୁଡ଼ା। ସେଥିରେ ସବୁ ଆପଣଙ୍କୁ ଯେତେବେଳେ ଭାଇ କହିଲେ ଆପଣ ଆସିକି ଅଭିନୟ କଲେ, ଆପଣ ନିଜେ କହିଛନ୍ତି ଯେ ଆପଣଙ୍କର ସେଇ ସମୟରେ ବି ଆପଣ ବହୁତ ଚୁଜ୍ ହେଇଥିଲେ କାମ କଲା ଭିତରେ। ମୋର ଜାଣିବାର ଅଛି ଯେ ଆପଣ ଯେତେବେଳେ କାମ କରିବାର ଅନୁଭୂତି ସାମରି ସାରିଲା ପରେ ଆପଣ ଏବେ ବି ଚଳଚ୍ଚିତ୍ର ଦେଖୁଛନ୍ତି, ଏଇ ଚଳଚ୍ଚିତ୍ର ଭିତରେ ସେଇ ଭିତରେ ଏବେ କ'ଣ ଫରକ ଦେଖୁଛନ୍ତି? ମୁଁ ଯଦି ପଛ କଥାଟା ନ କହିବି, ଅଭିଜ୍ଞତା ବର୍ତ୍ତମାନର କଥାକୁ ମୁଁ ଆସିପାରିବି, ମୁଁ ପଛ କଥାଟା କହିବି ଯେ ମୁଁ ଜଣେ ଆପଣମାନଙ୍କର କହିବା ହିସାବରେ ମୋର ଶ୍ରୋତା ମୋର ଦର୍ଶକମାନଙ୍କର ଦୃଷ୍ଟିରେ ମୁଁ ଜଣେ ସଫଳ ଅଭିନେତ୍ରୀ। କିନ୍ତୁ କୌଣସି ମଣିଷ କେବେ ନିଜେ ବିଶେଷରେ ଫିଲ୍ମରେ ଏକୁଟିଆ କିଛି କରିପାରେନି। ସେ ସଫଳ ହେବା ପଛରେ
ଗୋଟେ ଗ୍ରୁପ୍ ଅଫ୍ ପିପୁଲଙ୍କର ଅବଦାନ ଥାଏ। ସୁତରାଂ ସେଇଟା ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। ଆମେ ଯେଉଁ କାମ କରୁଛୁ ସେ କାମ କେମିତି କରିବା କ'ଣ କରିବା ସେ ତ ଭିନ୍ନ କଥା। ଆମ ସମୟରେ ଯେଉଁ କାମ ହେଉଥିଲା ସେତେବେଳେ କ୍ୟାମେରା କ'ଣ ମୁଁ ଦେଖିନି, କ୍ୟାମେରା ବିଷୟରେ କ'ଣ ମୁଁ କିଛି ଜାଣିନି। ମୋତେ ସର୍ଟ ଦେବାକୁ କୁହାଗଲା, ପ୍ରଥମ ଦିନ ମୁଁ ଡରିଗଲି। ଚକ୍ ମାର୍କ କ'ଣ ସେଗୁଡ଼ା ଆମେ କେବେ ଜାଣିନୁ, ଆମେ ଏଇ ଇଣ୍ଡଷ୍ଟ୍ରିକୁ ଏଇ ବିଷୟକୁ କିଛି ଭାବିନୁ। ହଠାତ୍ ଗୋଟେ ଝିଅ ଯେତେବେଳେ ଆସେ ସେ ଡରିଯାଏ, ଯାହା ମୁଁ ଫେସ୍ କରିଛି। ପରବର୍ତ୍ତୀ କାଳରେ ବହୁତ କିଛି ବଦଳିଲା ପିଲାମାନେ। ହଁ, ଆଉ ଗୋଟେ ପଏଣ୍ଟ କହିବି, ଆମ ସମୟରେ ଶିକ୍ଷିତା ଅଭିନେତ୍ରୀ ଆମେ ପାଇନୁ। ଆମ ସରି ଟୁ ସେ ପାଠ ପଢ଼ୁଆ ଝିଅ ଆସୁନଥିଲେ। ଯେଉଁମାନେ କରିଛନ୍ତି ସେମାନେ ତାଙ୍କ ବ୍ୟାକ୍ଗ୍ରାଉଣ୍ଡ ଭିନ୍ନ ଥିଲା। ଶିକ୍ଷା ମଣିଷକୁ ବହୁତ କିଛି ଶିଖାଏ। ଗୋଟେ ଶିକ୍ଷିତା ଝିଅର ଅଭିନୟ ଏବଂ ଜଣେ ଅନ୍ୟ ଧରଣର ଝିଅର ଅଭିନୟ ଭିତରେ ଆପଣମାନେ ବହୁତ ତଫାତ୍ ଦେଖିବେ। ମୁଁ ଯେତେବେଳେ ମଲାଜନରେ ଅଭିନୟ କଲି, ମୋର ବିଏ କୋର୍ସରେ ଥିଲା ମଲାଜନ ଅମଳା ବାଟ, ଏଗୁଡ଼ା ମୁଁ ପଢ଼ିଛି, ବହୁତ ଏକ୍ସପ୍ଲାନେସନ୍ ଲେଖିଛି, ସତୀ ଚରିତ୍ରକୁ ଚିତ୍ରଣ କରିଛି। କିନ୍ତୁ ଯେତେବେଳେ ମୁଁ ଅଭିନୟ କରିବାକୁ ଗଲି ମଲାଜନରେ, ମୁଁ ଗଲି ତା ରାଇଟରଙ୍କ ପାଖକୁ, ଉପେନ୍ଦ୍ର ଅମଙ୍କ ପାଖକୁ। ସେ ଜୀବନରେ ଖଣ୍ଡିଏ ଉପନ୍ୟାସ ଲେଖିଛନ୍ତି ମଲାଜନ, ଆଉ ତାଙ୍କର ଲେଖା ନାହିଁ। ମୁଁ କହିଲି ଆମେ ତାଙ୍କୁ ପଚାରେ ତାଙ୍କର ମାନସ କନ୍ୟା ସତୀ କେମିତି ତାଙ୍କ ଦୃଷ୍ଟିରେ। ମୁଁ ତାଙ୍କ ସାଙ୍ଗେ ଗୋଟେ ଦିନ ବସିକି ଗପିଛି, ଆଉ ସେ ଏତେ ଖୁସି ହେଲେ, ତାଙ୍କ ମନ କଥା ସବୁ ମୋତେ ଏମିତି କହିଲେ, ତାଦ୍ୱାରା ମୁଁ ଏମିତି ପ୍ରଭାବିତ ହେଲି, ଯାହାର ପ୍ରତିଫଳନ ଆପଣମାନେ ଦେଖିପାରିବେ। ମଲାଜନ ହେଲେ ମୁଁ ଭାବିଥିଲି ମୋର ବହୁତ ସୁନ୍ଦର ମେକଅପ୍ ହବ, ମୁଁ ସେତେବେଳେ ବହୁତ ଚୁଟି ଥାଏ, ମୋ ଚୁଟି ବଢ଼ିଆ ସେ ମତା ହବ, ମୋତେ ସବୁ ବହୁତ କିଛି ଛୋଟ ପିଲା ସେତେବେଳେ କେତେ 19-20 ବର୍ଷ ବୟସ, ଏତେ ଗୋଟେ ସୁନ୍ଦରୀ ଦିଶିବାର ଗୋଟେ ଲୋକଙ୍କ ସମସ୍ତଙ୍କର ଥାଏ, ମୋର ବହୁତ ଥିଲା। ମୁଁ ଭାବିଲି ମୁଁ ବଢ଼ିଆ ସେ ମେକଅପ୍ ହେବି, ଆଉ କଳା ରଙ୍ଗଟା ମୋର ଟିକେ ଗୋଡ଼ା ହେଇଯିବ। କିନ୍ତୁ ମୁଁ ଯେତେବେଳେ ଗଲି, ମୋର ପ୍ରଥମ ଦିନର ଅନୁଭୂତି ଏତେ ଦୁଃଖଦାୟକ, ଏଇଠି ଗୋଟେ ସୁନ୍ଦର ଟୋପା ଲଗେଇଲେ ମୋତେ ଓଡ଼ିଆ ଯେଉଁ ଭାରି ଭାରି ରୂପା ଗହଣା ଗୋଡ଼ରେ ଝାମୁ ଝାମୁ କରି ଫେରେଇ ଦିଆଗଲା, ଗୋଟେ କସ୍ତା ଶାଢ଼ୀ ପିନ୍ଧେଇ ଦିଆଗଲା, ଚୁଟି ତକ ଖୋଲି ଦିଆଗଲା, ତାହେଲେ ଇଏ ହେଉଛି ସତୀ। ମନକୁ ଦୁଃଖ ହେଲା, ଟିକେ ମେକଅପ୍ କରିଲି ଏମିତି ଗୋଡ଼ା ଦିଶୁଛି, ପୁଣି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପୁରା ମୋତେ ଲାଗୁଛି ନିର୍ଦ୍ଧାରଣ ବୁଝି ଯାଇଥିଲା ଯେ ଆପଣ ଏମିତିରେ ସୁନ୍ଦର ଅଛନ୍ତି। ଆପଣମାନଙ୍କ ଦୃଷ୍ଟିଭଙ୍ଗୀ ମୋତେ ଜଣେ କ୍ୟାମେରାମ୍ୟାନଙ୍କର କଥା ମୁଁ ଆଜି ବି ଭୁଲିନି, ସିଏ ତାଙ୍କ ଆସିଷ୍ଟାଣ୍ଟକୁ କହୁଛନ୍ତି ବଙ୍ଗାଳୀ, ସେତେବେଳେ ସବୁ ପୁରା ସେଟଅପ୍ ବଙ୍ଗାଳୀ, ଆମେ ଖାଲି ଆର୍ଟିଷ୍ଟ କେଇଜଣ ଓଡ଼ିଆ, କହୁଛନ୍ତି ଏଇ ସ୍କିନ୍ ଏକ୍ସପୋଜ୍ ହେବେ ତ ଭାବନ୍ତୁ ମୋତେ କେମିତି ଲାଗିବ। ମୁଁ ସ୍ପଷ୍ଟ ବଙ୍ଗଳା ଲେଖେ ପଢ଼େ କାହିଁକି, ମୋ ମାମୁଁ ମାମୁଁ ଧର ବଙ୍ଗାଳୀ, ମୋ ମା କଲିକତାରେ ଝିଅ ଥିଲେ, ସେତେବେଳେ ମୋତେ ଏତେ ଲାଜମାନ ଗୁଡ଼ିଏ ଲୋକଟା କ'ଣ କହିଲା କାକା, ମୁଁ ଯେ ବାପାଙ୍କୁ କହୁଛି ବାପା ଚାଲ ପଳେଇବା ମୁଁ କାମ କରିବି, କହିଲେ ମୁଁ ଲୋକମାନେ କଥା କହି ଜାଣିନାହାନ୍ତି, ମୁଁ ଆଇ ଏମ୍ ଭେରି ହଟ୍, ଚାଲ ଘରକୁ ପଳେଇବା। ଏମିତି ସବୁ ଘଟଣା ଭିତରେ ଦେଇକିରି ପ୍ରଥମ ଜୀବନର ଅନୁଭୂତି। ତେବେ ଯେତେବେଳେ କାମଟା ମୁଁ ଶିଖିଲି, କାମଟା ମୋତେ ଭଲ ଲାଗିଲା। ଭଲ ଲାଗିବ ଯେଉଁ ଜିନିଷ ସେଇ ଜିନିଷଟା କିନ୍ତୁ ଭଲ ହେଇଯାଏ, ଯେଉଁ ଜିନିଷ କରିବାକୁ ଇଚ୍ଛା ନଥାଏ ସେ କାମଟା ଏତେ ଭଲ ହୁଏନି, ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି। ସେତେବେଳେ ଆମେ ଯେଉଁ ସବୁ ପିକ୍ଚର୍ କରୁଥିଲୁ ଆମେ ବହୁତ କଷ୍ଟ ଭିତରେ ଦେଇ ଯାଉଥିଲୁ, କାର୍ ନଥିଲା, ଏଠୁ ଧରନ୍ତୁ 3 କିଲୋମିଟର ଯିବାକୁ ହେବ, ଶଗଡ଼ର ଓଦର ଭିତରେ ଗୀତା ବସିଲା, କାରଣ ସେ ମୋଟି ଥିଲା ଚାଲିପାରିଲାନି, କହିଲେ ଯିବୁ ମୋ ଗୋଡ଼ ବହୁତ କାଟିଲାଣି, ମୁଁ ଟିକେ ବସି ପଡ଼ିଲା ଭିତରେ, ତାକୁ ଦେଖିକି ସେ ଓଦର ଭିତରେ ବସିଲା, ମୁଁ ଚାଲି ଚାଲି ତା କରେ କରେ ଗଲୁ। ଏମିତି ଚାଲି ଚାଲି 3 କିଲୋମିଟର ଚାଲିକି 4 କିଲୋମିଟର ଆମେ ଯାଉଥିଲୁ, କାମ କରୁଥିଲୁ, ପୁଣି ଚାଲିକି ଫେରୁଥିଲୁ, କିନ୍ତୁ ଆମେ କାମ କରୁଥିଲୁ। କେବେ ଆମେ ବସି ଯାଇନୁ କି ଦେହ ଖରାପ ହେଇନି ଆମର ଏତିକି ପରିଶ୍ରମ କରିବା ପାଇଁ। ସେ ସମୟରେ ହେୟାର ଡ୍ରେସର୍ ନଥିଲେ, ସେ ସମୟରେ ମେକଅପ୍ ମ୍ୟାନ୍ ମଲାଜନ ତ ନଥିଲେ, ଅନ୍ୟ ପିକ୍ଚର୍ ଥିଲେ କିନ୍ତୁ ଏମିତି କିଛି ଖାସ୍ ନଥିଲା। ଯେ ସୁନ୍ଦର ଦିଶିବା ପାଇଁ ଯେଉଁ ପରିବାର କିଛି ନଥାଏ କି ବି ସିନେମା କ୍ଲାସିକ୍ ଭାବରେ ଆଜି ବି ପରିଚିତ,
ଯେମିତି କୁହାଯାଏ ଯେ ଓଲ୍ଡ ଇଜ୍ ଗୋଲ୍ଡ, ସେ ଜିନିଷଟା ଆଜି ବି ଅଛି। ଆଉ ଏଇ ସିନେମା ଯାହା କରିଯାଇଛନ୍ତି ବି ଆପଣ ତାକୁ ହୁଏତ କେହି ବି ଭୁଲି ପାରିବେ ନାହିଁ, କେହି ବି ଭୁଲି ପାରିବେ ନାହିଁ। ଆଉ ବହୁତ ଜିନିଷ ଶିଖିବାର ଅଛି ଆପଣଙ୍କ କଥାରୁ। ଆପଣ ଯେମିତି କହିଲେ ଯେ ଯାଇକି କ୍ୟାରେକ୍ଟର ବିଷୟରେ ଜାଣିବା ପାଇଁ ଯାଉଥିଲେ ରାଇଟରଙ୍କ ପାଖକୁ, ଆମେ ଆଜି କହୁଛୁ ତାକୁ ୱାର୍କସପ୍, ଯେଉଁଟା ଆଜିକା ଡେଟ୍ରେ ଆମେ କରୁଛୁ। କିନ୍ତୁ ସେଇ ସମୟରେ ସେଇ ୱାର୍କସପ୍ ନଥିଲା, କିନ୍ତୁ ଆପଣ ନିଜ ତରଫରୁ ତାକୁ ତିଆରି କରିଥିଲେ ଶିଖିବା ପାଇଁ। ସେଇ ବାଟଟା ଆପଣ ସେବେଠୁ ଖୋଲିଛନ୍ତି। ମୁଁ କହିବି ଯାହା ଆମ ସିନିୟର ଆମକୁ ହୁଏତ ଦେଇଛନ୍ତି, ଆମେ ତାକୁ ଯଦି ଅନୁକରଣ ଆହୁରି କରିବା ହୁଏତ ବହୁତ ଭଲ ସିନେମା ବି ତିଆରି କରିପାରିବା। ଆପଣଙ୍କୁ ଖାଲି ଏତିକି କହିବେ, ଯେହେତୁ ଆମ ପାଖରେ ସ୍ୱଳ୍ପ ସମୟ ଅଛି, ଆଜିକାର ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି ବା ଯେଉଁ ଫିଲ୍ମ ଆସୁଛି ତା ବିଷୟରେ ଦୀପକ ଟିକେ କୁହନ୍ତୁ। ତ କ'ଣ ଲାଗୁଛି ଆପଣ ଦେଖୁଛନ୍ତି, କ'ଣ ଚେଞ୍ଜେସ୍ ପାଉଛନ୍ତି? ଚେଞ୍ଜେସ୍ ହଁ, ସବୁବେଳେ ତ ଚେଞ୍ଜ ହୁଏ, ପରିବର୍ତ୍ତନଶୀଳ ପୃଥିବୀ, ସବୁକିଛି ବଦଳିଯାଏ, ପ୍ରତ୍ୟେକ ମୁହୂର୍ତ୍ତ ରଙ୍ଗ ବଦଳେ। ସୁତରାଂ ବହୁତ କିଛି ବଦଳି ଯାଇଛି। ସେତେବେଳେ ଟେକ୍ନିକାଲି ଏତେ ଇମ୍ପ୍ରୁଭ୍ ନଥିଲା, ଆଜିକାଲି ଦେଖନ୍ତୁ କେଉଁଠି ପହଞ୍ଚିଲା। ସେତେବେଳେ ବହୁତ କିଛି ଅସୁବିଧା ଭିତରେ ବହୁତ କିଛି କାମ କରି ହେଉନଥିଲା, କ୍ରେନ୍ ନଥିଲା, ଶଗଡ଼ ଗାଡ଼ିରେ ଗୋଟେ ପଟେ କ୍ୟାମେରା ରଖିକି ସେ କ୍ୟାମେରାମ୍ୟାନ୍ ସେଠି ବସି ଏପଟୁ ଆପଣ କହୁଛନ୍ତି ଯେ ସବୁ ଅସୁବିଧା ଭିତରେ ମଧ୍ୟ ଯେତେବେଳେ ପ୍ରଡ଼କ୍ଟଟି ବାହାରକୁ ଆସୁଥିଲା ସେତେବେଳେ ସେଇଟା କ୍ଲାସିକ୍ ହେଇକି ଆସୁଥିଲା। କାହିଁକି ନା ସମସ୍ତଙ୍କ ହୃଦୟରେ ଗୋଟିଏ ଜିନିଷ ଥିଲା ଯେ ଆମେ ଆମ କାମକୁ କେମିତି ଭଲ କରିବୁ। ଆଉ ସେଇ ନିଶା ଯେଉଁ ପ୍ୟାସନ୍ କହୁଛନ୍ତି ଆପଣ, ସେ ପ୍ୟାସନ୍ ବି ଥିଲା ବୋଲି ହୁଏତ ଆପଣ ସେ କ୍ଲାସିକ୍ ଫିଲ୍ମ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ଆଉ ଓଡ଼ିଶା ଦର୍ଶକଙ୍କୁ। ଧନ୍ୟବାଦ ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ନିଶ୍ଚିତ ରୂପରେ ଫେରିବି ନେକ୍ସଟ କ୍ୱେଶ୍ଚନ୍। ଆଉ କମ୍ ସମୟ ଅଛି ତ ସେଥିପାଇଁ ସମସ୍ତଙ୍କ ମୋର ନେକ୍ସଟ କ୍ୱେଶ୍ଚନ୍ ମୋର ପାଖରେ ବସିଛନ୍ତି ସୁଭାଷ ଦାସଙ୍କୁ ପଚାରିବି। ଆପଣ ବହୁତ କମ୍ ଫିଲ୍ମ କରିଛନ୍ତି, କହିବାକୁ ଗଲେ ଦୁଇଟି ଫିଲ୍ମ ଅଛି ଯେଉଁଟାକି ବାହାରେ ବହୁତ ଲୋକ ତାକୁ ଗ୍ରହଣ କରିଛନ୍ତି, ଓଡ଼ିଶାର ନାଁ ଆପଣ ବାହାରେ ଯେମିତି ରଖିଛନ୍ତି। ଆପଣ ଫିଲ୍ମ କାହିଁକି କରିବା ବନ୍ଦ କରିଦେଲେ? ଆଉ ଆପଣ ଯଦି କିଛି ଭାବିଥିଲେ, ମଝିରେ ମୁଁ ଆପଣଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିଛି, ଆପଣଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଅଛି ଯେ ଫିଲ୍ମ ସେଇଭଳିଆ ହେଉନି ଯାହା ଆପଣ ଚାହୁଁଛନ୍ତି ଦେଖିବା ପାଇଁ? ହୁଏତ ଦର୍ଶକଙ୍କ ପାଖରେ ଆମେ ଯଦି କହୁଛୁ ଦର୍ଶକ ଆମ ପାଇଁ ସବୁକିଛି, ଦର୍ଶକ ଦେଖିଲେ ହିଁ ଆମ ସିନେମାଟା ଆଗକୁ ଯିବ। ଆମେ ଯେମିତି ଝରଣା ଉପରେ କହିଲେ ଯେ ଆମର ଚେଞ୍ଜେସ୍ ହେବା ନିହାତି ଦରକାର, ଯେ ପ୍ରକୃତିର ନିୟମ ହେଉଛି ପରିବର୍ତ୍ତନ, ଆଉ ପରିବର୍ତ୍ତନ ହେବା ଦରକାର। ସେଇ ପରିବର୍ତ୍ତନ ଭିତରେ ଆପଣ କ'ଣ ଭାବିଛନ୍ତି ଯେ ସିନେମା କାହିଁକି ଏବେ ଏମିତି ହେଉଛି, ଆର ଆଗକୁ ଯିବା ପାଇଁ କ'ଣ ବାଟ ଅଛି ଆହୁରି ଭଲ କରିବା ପାଇଁ? ବହୁତ ବଡ଼ ପ୍ରଶ୍ନ, ସଂକ୍ଷେପରେ କହିବାକୁ ଚେଷ୍ଟା କରିବି। ଚଳଚ୍ଚିତ୍ର ମୋ ମନରେ ଯେତେବେଳେ ନିଜେ ବି ଯେତେବେଳେ ସିନେମା କରେ ଏବଂ ଆଜିକାର ଯେଉଁମାନେ କରୁଛନ୍ତି, ଯେଉଁମାନେ କରି ଆସିଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ ନିଜକୁ ପଚାରିବା ଦରକାର ଯେ ଚଳଚ୍ଚିତ୍ର ଆମକୁ ନେଇକି ନା ଆମକୁ ଚଳଚ୍ଚିତ୍ର ପାଇଁ ଆମେ ନା ଆମ ପାଇଁ ଚଳଚ୍ଚିତ୍ର, ଚଳଚ୍ଚିତ୍ର ଆମକୁ ନେଇ ଗର୍ବ କରିବ ନା ଆମେ ଚଳଚ୍ଚିତ୍ରକୁ ନେଇକିରି ଗର୍ବ କରିବା? ଚଳଚ୍ଚିତ୍ର ଆମର ସମ୍ପତ୍ତି ନା ଆମେ ତାର ସମ୍ପତ୍ତି? ଏଗୁଡ଼ାକ ଫଣ୍ଡାମେଣ୍ଟାଲ ପ୍ରଶ୍ନ। ଚଳଚ୍ଚିତ୍ରକୁ ଆମେ ଯେତେବେଳେ ନିଜର ସମ୍ପତ୍ତି ହିସାବରେ ଦେଖୁଛେ, ସମ୍ପତ୍ତି ତ ବଡ଼ ବିପତ୍ତି, ସମ୍ପତ୍ତି ବଢ଼େଇବାକୁ ପଡ଼ିବ। ଆଜିକା ଦିନରେ ଗୋଟେ ଆପଣଙ୍କ କଥାକୁ ଯଦି ଧରୁଛି, ଆଜିକା ଦିନରେ ଚଳଚ୍ଚିତ୍ରକୁ ଆମେ ସମ୍ପତ୍ତି ହିସାବରେ ଦେଖୁଛେ, କିନ୍ତୁ ଯେତେବେଳେ ଚଳଚ୍ଚିତ୍ର ଆମକୁ ସମ୍ପତ୍ତି ବୋଲି ଭାବି ନେବ, ଆମେମାନେ ପ୍ରଡ୍ୟୁସର, ଡିରେକ୍ଟର, ଦର୍ଶକ ଯେଉଁମାନେ ଇନଭଲ୍ଭ ଅଛନ୍ତି ସିନେମାରେ, ସେମାନେ ସମସ୍ତେ ଯେତେବେଳେ ଚିନ୍ତା କରିବେ ଯେ ଚଳଚ୍ଚିତ୍ର ମୋ ନିଜ ଜୀବନର ଗୋଟେ ଅଙ୍ଗ, ସେତେବେଳେ ଆସିଯାଏ ଅଙ୍ଗୀକାର କଥା, ଅଙ୍ଗୀକାର ବଦ୍ଧତାର କଥା, ସେ କାରଣ ମୋ ନିଜର ଅଙ୍ଗ ଅଛି, ତାକୁ ମୁଁ ଭଲ ପାଇ ବସିଛି, ଗୀତ ବସିଛି ତା ସାଙ୍ଗରେ, ତା ସାଙ୍ଗରେ ମୁଁ ଯେତେବେଳେ ସ୍ୱପ୍ନରେ ହେଉ, ସଚେତନ ଅବସ୍ଥାରେ ହେଉ, ଅଚେତନ ହେଉ, ଅବଚେତନ ଅବସ୍ଥାରେ ହେଉ, ତା ପାଇଁ ଯେତେବେଳେ ଛୋଟିଆ ମୋଟିଆ ପ୍ରତିଶ୍ରୁତି ଯେତେବେଳେ ତା ପାଖରେ ମୁଁ କହିଚାଲିବି ଯେ ହଁ ମୁଁ ତୋ ପାଇଁ ଏହା କରିପାରିବି, ସେତେବେଳେ ସେ ପ୍ରତିଶ୍ରୁତିବଦ୍ଧତା, ଯେହେତୁ ସେ ମୋର ଅଙ୍ଗ, ମୋର ଗୋଟେ କର୍ତ୍ତବ୍ୟ ବହୁତ ବି ରହିଛି ତା ପାଇଁ।
ଏହା ଫଳରେ ହେଉଛି କ'ଣ, ମୁଁ ନିଜେ ନିଜକୁ ପରିପୁଷ୍ଟ କରୁଛି, ମୁଁ ତାକୁ ଭଲ ପାଇଛି, ମୁଁ ନିଜେ ନିଜକୁ ପରିପୁଷ୍ଟ କରି ଆଉ ଗୋଟେ ସୋପାନ ଆଉ ଗୋଟେ ସ୍ତରକୁ ନେଇଯାଉଛି। ସେତିକି ବେଳେ ତାର ସାମାନ୍ୟ ଠାର, ତାର ଭାଷା ମୁଁ ବୁଝିବାର ଚେଷ୍ଟା କରୁଛି। ତେଣୁ ମୁଁ କରୁଥିବା ଚଳଚ୍ଚିତ୍ର ଗୁଡ଼ିକ ନିଶ୍ଚିତ ରୂପେ ଭଲ ହେବ, କାରଣ ନିଜେ ନିଜକୁ ଅଥବା ଗୋଟିଏ ସୋପାନକୁ ମୁଁ ଉଠେଇ ସାରିଛି ଏବଂ ଚଳଚ୍ଚିତ୍ରଟି ମୋର ନିଜସ୍ୱ ଅଙ୍ଗ ବୋଲି ମୁଁ ଭାବି ନେଇଛି, ତା ସାଙ୍ଗେ ମୁଁ ଗୀତ ବସି ସାରିଛି। ସେତିକି ବେଳେ ଚଳଚ୍ଚିତ୍ର ମୋ ପାଇଁ ଗର୍ବିତ ଅନୁଭବ କରିବ, ସେ ଗର୍ବ ଅନୁଭବ କରିବ ଯେ ଏଇମାନେ ହେଉଛନ୍ତି ପ୍ରକୃତରେ ମୋର ସନ୍ତକ, ଭବିଷ୍ୟତର ସନ୍ତକ। ମୁଁ ଚାହେଁ ଯେ ଚଳଚ୍ଚିତ୍ର ଆମମାନଙ୍କୁ ନେଇକି ଗର୍ବ କରୁ। ଆଜିର ଅବସ୍ଥାଟା ଓଲଟା ହେଇଛି, ଆଜି ଆମେମାନେ ଚଳଚ୍ଚିତ୍ରକୁ ନେଇକି ଗର୍ବ କରୁଛୁ। ମୁଁ ଏତେ ସଂଖ୍ୟକ କରିଦେଲି ସିନେମା, ମୁଁ ଭଲ ପାଇ ବସିଲି। ଛୋଟିଆ ଉଦାହରଣ ଦଉଛି, ଗୋଟିଏ ମିନିଟ ମଧ୍ୟରେ ଘରୋଇ କଥା। ବାପା ମା ଛୁଆଟିଏ ଯେତେବେଳେ ଜନ୍ମ କରନ୍ତି, ପୁଅଟିଏ ହେଉ ଝିଅଟିଏ, ତାକୁ ଭଲ ପାଆନ୍ତି, ସବୁ ପ୍ରକାର ଭଲ ପାଇବା ଦିଅନ୍ତି, ଚାଲି ଶିଖାନ୍ତି, ସବୁ କଥା ଶିଖାନ୍ତି। ପୁଅ ଯେତେବେଳେ ବଡ଼ ହେଇଯାଏ, ସେ ଜାଣେ ମୋ ବାପା ମାଆଙ୍କର ଅଙ୍ଗ, ଏମାନଙ୍କର ସ୍ଥିତି ନଥିଲେ ମୋର କୌଣସି ସ୍ଥିତି ନଥାନ୍ତା। ସିଏ ସେ ପର୍ଯ୍ୟନ୍ତ ଡିପେଣ୍ଡ କରିକି ରହି ବାପା ମାଆଙ୍କ ଉପରେ ଯେପର୍ଯ୍ୟନ୍ତ ତାକୁ ସେବା ତାକୁ ଦେଇ ଆସିଛନ୍ତି, ଭଲ ପାଇବା ଦେଇ ଆସିଛନ୍ତି, ଗୋଟେ ଫେସ୍ ପରେ ଗୋଟେ ସମୟ ପରେ ଯେତେବେଳେ ବାପା ମା ବୃଦ୍ଧାବସ୍ଥାକୁ ଆସିଯାଆନ୍ତି, ସେତେବେଳେ ଛୁଆ ହିଁ ତାଙ୍କର ସମ୍ପତ୍ତି ହେଇକି ଥାଏ। ଏବଂ ସେତେବେଳେ ସେତେବେଳେ ସମୟରେ ଏଇ ପୁଅ ଝିଅମାନେ ସେଇ ଯେଉଁ ବାପା ମା ଯାହାକୁ ସମ୍ପତ୍ତି ବୋଲି ଭାବୁଥିଲେ, ଆଜି ବାପା ମା ବୁଢ଼ା ହେଲା ପରେ ବାପା ମାଙ୍କ ପାଇଁ ସେଇମାନେ ସମ୍ପତ୍ତି ହେଇଯାଏ। ଆଜିକା ଦିନରେ ଓଲଟା ହେଉଛି, ସେପର୍ଯ୍ୟନ୍ତ ସମ୍ପତ୍ତି ଶୋଷା ଚାଲିଛି ଯେପର୍ଯ୍ୟନ୍ତ ବାପା ମା ବୁଢ଼ା ହେଇନାହାନ୍ତି, ଯେଉଁ ସମୟରେ ତାଙ୍କ ସରିଯାଉଛି ତାଙ୍କୁ ନେଇ ଛାଡ଼ି ଦିଆଯାଉଛି ଜରା ସମୟ। ମାନସିକତା, ଏଇ ପ୍ରକାର ମାନସିକତା ଥିବାର ଲୋକମାନେ ଯଦି ସିନେମା ଲାଇନକୁ ଆସିବେ, ତେବେ ସେ ନୂଆର ଅବସ୍ଥା ସେଇ ଜରାଶ୍ରମର ଅବସ୍ଥା ଭଳିଆ ହେଇଯିବ। ସେଠି ରହୁଥିବା ବୁଢା ବୁଢ଼ୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମକୁ ପାଳିକିରି ବଡ଼ କରିଛନ୍ତି, ସେମାନେ ଠାରରେ ଯାହା କହୁଛନ୍ତି, ଯାହା ଭାଷାରେ କହୁଛନ୍ତି, ଆମେ ଶୁଣି ନଶୁଣିବା ଭଳିଆ ରହୁଛୁ, ବା ଆମ ପାଖରେ ସମୟ ନାହିଁ ତାଙ୍କ ଠାର ବା ଭାଷାକୁ ବୁଝିବା ପାଇଁ। ଅଲଗା ଲୋକମାନଙ୍କୁ ଶୁଣିବାକୁ ପଡ଼ୁଛି, ବାପା ମା ବଡ଼ ଦୁରବସ୍ଥାରେ ଅଛନ୍ତି, ମୋତେ ତୁ ବର୍ତ୍ତମାନ କ'ଣ କରିବୁ, ଯେହେତୁ ମୋର ଆଗକୁ ନାଁ ନେବାର ଅଛି, ଆଗକୁ ବଢ଼ିଯିବାର ଅଛି, ଅନ୍ୟମାନଙ୍କୁ ଟପିକିରି ଚାଲିଯିବାର ଅଛି, ସୀମା ଟପିକି ଯିବାର ଅଛି, ଭୂଇଁରେ ମୋର ଓଡ଼ ନାହିଁ କିନ୍ତୁ ମୁଁ ଆକାଶ ଛୁଇଁବି, ଏଭଳିଆ ମାନସିକତା ଯଦି ଅଛି, ଯେଉଁଟାକୁ ପୁରୁଣା କାଳିଆ ଲୋକ ବୋଲି ଯେଉଁମାନଙ୍କୁ କୁହାହଉଛି, ଯେଉଁ କଥା ପାଇଁ ଆସୁଛି, ସେ କାଳରେ କଥା ଆସିଛି, ସେ କାଳର ଲୋକମାନେ ଦେଖୁଛନ୍ତି ଗୋଟେ ବଟ ଛଲାଙ୍ଗ ମାରି ଗୋଟେ ଲଙ୍ଗ ମାରି ଗୋଟେ ଆଗେ ପଡ଼ିଲାଣି, ସେଇଟା ସେମାନେ ବୁଝିପାରୁନାହାନ୍ତି। ପୁରୁଣା ଲୋକ ଯେ ଛଲାଙ୍ଗ ସମୟ ଦେଇଛି, ତାଙ୍କୁ ଅଧିକାର ଦେଇଛି ଛଲାଙ୍ଗ ମାରିବା, ତେଣୁ ତାଙ୍କୁ ଏଗୁଡ଼ା ଭୂତ ଭଳିଆ ଲାଗୁଛନ୍ତି, ଇଏ କ'ଣ ଛଲାଙ୍ଗ ମାରି ହଠାତ୍ କ'ଣ ପଡ଼ିଛନ୍ତି, ଇଏ ତ ଭୂତ ଉପଦ୍ରବ। ସେମିତି ଭୂତ ବୋଲି ଭାବୁଥିବା ଲୋକ ଗୁଡ଼ାକ ଭୂତମାନେ ପଛକୁ ଯେତେବେଳେ ଦେଖୁଛନ୍ତି, ସେମାନେ କହୁଛନ୍ତି ମରଟା ଲୋକ ଗୁଡ଼ା କିଏ ଆମକୁ କିଏ ଅଟକୁଛନ୍ତି, ଜ୍ଞାତ ଭାଷା ତ କିଛି ବୁଝିପାରୁନୁ। ଆମେ କେବେ ସେ ଜରାସ୍ରମରେ ଥିବା ଲୋକମାନଙ୍କର ବୁଢ଼ା ବୁଢ଼ୀଙ୍କର କଥା ବା ତାଙ୍କ ଭାଷା କିଛି ନଥିବ, ତାଙ୍କ ପାଖରେ ପଇସା ସିନା ନାହିଁ, ତାଙ୍କ ପାଖରେ ଆମ ନବା ପାଇଁ କ'ଣ କିଛି ବି ନାହିଁ, ତାଙ୍କର ମଧୁର କଥା, ତାଙ୍କର ଉପଦେଶ ଯାହା କିଛି ସେ ପ୍ରକୃତ କଥା କହିଲେ ମଧ୍ୟ କିନ୍ତୁ ଠାର ତ ଆମେ ବୁଝିପାରୁ, ଆମ ପାଖରେ ସେ ସମୟଟା ଅଛି କି ବୁଝିବା ପାଇଁ। ସେମିତି ଚଳଚ୍ଚିତ୍ର ବହୁତ କିଛି କଥା କୁହେ, ଯେତେବେଳେ ଆମେ ତାର ଅଙ୍ଗ ହୋଇଯିବା, ଚଳଚ୍ଚିତ୍ରରେ ଆମର ଅଙ୍ଗ ହୋଇଯିବ, ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯିବା, ଆମେ ଆମର ଅଙ୍ଗୀକାରବଦ୍ଧ ଥିବା ପ୍ରତିଶ୍ରୁତିବଦ୍ଧ ଯେତେବେଳେ ଚଳଚ୍ଚିତ୍ର ପାଇଁ ଆସିବ, ସେତେବେଳେ ଆମେ ତାର ଭାଷା ତା କଥା ସେ ଚୁପ୍ ରହିଥିଲେ ଆମେ ବୁଝିବା, ସେ ଆମକୁ କ'ଣ ଡିମାଣ୍ଡ କରୁଛି ସେ କଥା ବି ଆମେ ଜାଣିପାରିବା। ସେତେବେଳେ ମୁଁ ଚାହେଁ ଏବଂ କରିବାକୁ ଚେଷ୍ଟା କରେ ସେହିଭଳି ସିନେମା ଯେଉଁଟା ଚଳଚ୍ଚିତ୍ର ନିଜେ ମୋର କାମକୁ ନେଇ ଗର୍ବ କରିବ ବା ଆମ ସମୂହକୁ ନେଇକି ଗର୍ବ କରିବ। ମୋର କୌଣସି ଉଦ୍ଦେଶ୍ୟ ନାହିଁ ଯେ ଚଳଚ୍ଚିତ୍ର ମୋର ସମ୍ପତ୍ତି ହେଇଯାଉ ବା ଆମମାନଙ୍କର ସମ୍ପତ୍ତି ହେଇଯାଉ। ବହୁତ ଧନ୍ୟବାଦ, ଏତେ ସୁନ୍ଦର ଉଦାହରଣ ଦେଖି ବୁଝେଇଦେଲେ ଯେ ସେ କାଳ ନିଶ୍ଚିନ୍ତ ଉପରେ ଯେଉଁମାନେ ସେମିତି ବୁଝିପାରିଥିବେ ଅର୍ଥ କ'ଣ। କୁହାଯାଏ ଯେ ଏଜୁକେଟ୍ ୟୋରସେଲ୍ଫ,
not to for the career, educate yourself for a better mind. So, if we are not able to educate ourselves, or if we are not able to learn from our senior, then we will be able to live today. If we are not able to live today, we will be able to live today. If we are not able to live today, we will be able to learn from technology. No doubt, technology is very important. But technology, what is it? नेगेटिव को लुचे बनी टेक्नोलॉजी हुए हेल्प करके एनहांस करके गोटे फिल्म बहुत भल जिन देखेगा सो मोर नेक्स्ट प्रश्न रहा मोर जे फेवरेट को आर्टिस्ट जहाँ को इंट्रोड्यूस कर मिस्टर सिद्धांत आषय तो मुझे जी आस फिल्म कर जो फिल्म कर सब निजर अभिनय छाप निर भाव में छाड़ किंतु जितेबाला ओडिया फिल्म कथा आसुची मु बोधे मो करियर आरंभ करवा आगुरी मु देखी फिल्म आज भी सही डेडिकेशन सही हार्डवर्क सही डिसिप्लिन और मोस्ट पंक्चुअल जदि इंडस्ट्री क्या कहु टाइम पंक्चुअल ताले तांको ना आगो आसीबो मोर प्रश्न हूँ जितेबाला आम फॉर्मुलेटिक एप्रोच से फिल्म को लेकिन रोला जहाँ एटा बदली कि जेहेतु आम डिजिटलाइजेशन कहचु जेहेतु डिजिटल प्लेटफॉर्म होगा तो ये डिजिटल प्लेटफॉर्म रे आम कौटि ना कौटि आपको यूज करके आम ओरिजिनलिटी को हजे दूँ निज मटीर बास्ना जोटा कि सिनेमा तैयारी करने सब निहाती आवश्यक से ही बास्ना को आम दूरे जाइए कि धन्यवाद डिजिटाइजेशन डिजिटल इंडिया आम तो विषय कथा होपूर्व गोटे कथा कह ये चलचित्र 83 वर्ष बीती जाइए एंड सेम जिनस मुझे कहु बाबू सुभाष भाई जो मैंने भी कहले विषय बुझा तो आगे चेष्टा करी मुझे ये 83 वर्षटा मो इंडस्ट्री को मो बयस होगा कह ना आज भी से जन्म हवा को बाकी अच्छी ना किशोर अवस्था अच्छी कौ अवस्था अच्छे आमको से जानवाक पड़े सेटा हूँ से बही जो लेखा आरंभ होता जब आम ओडिया पिक्चर करवा जब चिंता करते से ये प्रक्रिया आरंभ हो बही लेखा से बही आम समस्ते हूँ गोटे गोटे चरित्र कहे मुझे भितरे कहार अवदान हे तो गोटे पृष्ठ थीपे किए गोटे परिच्छेद थीपे किए गोटे पूर्णच्छेद भी थीपे कि सब बिना से बही लेखिबा संभव हुए एवं से बही लेखा चली तेणुक ये मोर स्थान ना ये आम ही अच्छे तेणुक ये बही लेखा के सर आम जब भावे जे चेंज करदे जिनस आपन चेंज करना से भित्तिमि जो पड़ के आसला से आज यंत पहुँची आपड़ आरंभ नुहति प्रथम कथा तेणुक ठीक सेमती मुझे कहटे जे जो प्रक्रिया मोर आसला टेक्नोलोजी को लेकिन से जो मो बा कहले जे मुझे गोरा देखा जाए कि कैमरामैन कहले जे एक्सपोज जोटा कहले से जो कलर अच्छी स्किन टोन अच्छी से कैमरा उठे पार तो फोटो रेसिस्ट काइंड ऑफ कमेंटरी से किंतु ठीक अच्छे कैमरामैन तांको लैंग्वेज रे से तको कहिले किंतु कथा होची आजिका दिन रे से सबर आउ डर भय किछ नाही आमे तको पार हे कि चले छे किंतु हेई छे कोन आमे जो का आगु कहुतले जे टेक्नोलॉजी को लेकि आमे कोन करि परबा हमर गोटे लिमिटेशन अछि एमति किछ टेक्नोलॉजी आसु जोतरे कि आमे पाखरे अछि लिमिटेशन रहिबे ना आमे जहाँ चाहे से या करि देबा एंड सब बड़ जो आजिका दिन में डिजास्टर दैट इज ओनली बिकॉज़ ऑफ द टेक्नोलॉजी कौन टेक्नोलॉजी टेक्नोलॉजी को कहनी डिजास्टर कला कहीकि आमर जो जिनस कहले सुभाष भाई जो मानसिकता से मानसिकता सांगे जमी आम कहू अनुकरण एवं हनुकरण आम बर्तमान हनुकरण पटे पशि जदि टेक्नोलोजी कहला जे आम ये जिनसटा इतनी मात्रा परिधिटा जब से फिक्स कर जे एतिके पर्यंत आपण जाई पारे बियॉन्ड दैट सर्टेनली यू कांट गो आमे ता बाहर भी जाई चेष्टा करिछे करिबा पई एवं से जगह रे आमे प्रत्येक समय रे माड़ खाइछे टेक्नोलॉजी त
ତାପରେ ବି ଆଜି ବି ମୁଁ କହିବି ଅନେକ ଲୋକ ଯେଉଁମାନେ ଆମ ଇଣ୍ଡଷ୍ଟ୍ରି ସହିତ ସଂଶ୍ଲିଷ୍ଟ ଅଛନ୍ତି, ସେ ପ୍ରଡ୍ୟୁସର୍ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଏବେ ବି ବୁଝିବା ପାଇଁ ଆହୁରି ବାକି ଅଛି ସେମାନଙ୍କର, ଏତେ ମାଡ଼ ଆମେ ଖାଇଲା ପରେ ବି। ତ କେଉଁଠି ନା କେଉଁଠି ଆଜି ଯଦି ଆମର ଡିଜାଷ୍ଟର ଆରମ୍ଭ ହେଇଥିଲା, ଆମ ଯାହାକୁ ଭିତ୍ତିଭୂମି କୁହାଯାଏ, ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓକୁ ଆମେ ନେଇକି ବହୁତ ସମୟରେ ଆପଣମାନେ ମିଡ଼ିଆରେ ଶୁଣୁଥିବେ, ହ୍ୟୁମାନ୍ କ୍ରାଏ ଚାଲେ ଯେ କାହିଁକି ବନ୍ଦ ହେଇଗଲା, କାହିଁକି ବନ୍ଦ ହେଇଗଲା। ଯଦି ବନ୍ଦ ହେବାର ପ୍ରଥମ ମାଡ଼ ପଡ଼ିଥିଲା କଳିଙ୍ଗ ଷ୍ଟୁଡ଼ିଓ ଉପରେ, ସିଏ ଟେକ୍ନୋଲୋଜି ପାଇଁ ଗୋଟେ ସମୟରେ ଆମେ ଏତେ ପଇସା ତା'ଦେହରେ ଇନଭେଷ୍ଟ କଲୁ, ଆଣ୍ଡ ଗୋଟିଏ ମାସ ଭିତରେ ମୋର ଏକ୍ସପିରିଏନ୍ସ ଏଇଟା, ଗୋଟେ ମାସ ଭିତରେ ସେଇଟା ଓବ୍ସୋଲିଟ୍ ହେଇଗଲା। ସିଏ ଆଉ କାମରେ ହିଁ ଆସିଲାନି, ସେ ଯେତିକି ପଇସା ଖର୍ଚ୍ଚ ହେଇଥିଲା ସେଇଟା ଆଉ କାମରେ ହିଁ ଆସିଲାନି। ତେଣୁକରି ଟେକ୍ନୋଲୋଜିକୁ ଆମେ ଆଣିବା ଦରକାର, କିନ୍ତୁ ତା ସହିତ ଦୂରଦୃଷ୍ଟିକୁ ରଖିବା ଦରକାର, ନହେଲେ କି ଟେକ୍ନୋଲୋଜି ସବୁ ସମୟରେ ଆମକୁ ମାଡ଼ ଏମିତି ଦେଇକି ଚାଲିଥିବ, ଉଠିବା ଅସମ୍ଭବ ବ୍ୟାପାର। ଥ୍ୟାଙ୍କ ୟୁ ଭେରି ମଚ୍। ଟେକ୍ନୋଲୋଜି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଷ୍ଟୋରି କେମିତି ବି କୁହାଯିବ ଦର୍ଶକଙ୍କୁ, ସେଇଟା ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଆଣୁଛି। ମୋର ନେକ୍ସଟ ପ୍ରଶ୍ନ ରହିବ ସୂର୍ଯ୍ୟ ଦେବଙ୍କୁ, ଯେହେତୁ ଜଣେ ସିନେମାର ସମୀକ୍ଷକ କୁହନ୍ତୁ, ଆପଣ ହିଷ୍ଟ୍ରି ଅଫ୍ ଓଡ଼ିଆ ସିନେମା ଉପରେ ବହି ଲେଖୁଛନ୍ତି, ସିନେମା ସରିଗଲା ପରେ ଗୋଟେ ଆମର ଥାଏ ଯେ ରିଭ୍ୟୁ ବା କ୍ରିଟିସିଜମ୍ ଗୋଟେ ଥାଏ, ସେଇଟା କେତେ ଇମ୍ପୋର୍ଟାଣ୍ଟ ଆଉ ତା'ର ରୋଲ୍ କ'ଣ? ଶୁଣିବାକୁ ମିଳୁଛି ବେଳେବେଳେ ଯେ ଯେତେବେଳେ ଆମେ ରିଭ୍ୟୁ ବା କ୍ରିଟିସିଜମ୍ ଆସୁଛି, ସେତେବେଳେ ଫୁଲ୍ଟା ଆମେ ସ୍ୱୀକାର ନ କରି ଆମେ ତା ଉପରେ ଓଲ୍ଟା କିଏ ଡିସାଇଡ୍ କରୁଛି ଯେ ମାନେ ଫିଲ୍ମଟି ଆଜି ରିଲିଜ୍ ହେଇଗଲା ପରେ ଆଜି ହିଁ ସୁପରହିଟ୍ ବା କାଲି ଆସିଯାଉଛି ସୁପରହିଟ୍ ଟାଇମ୍ ଲାଗୁଛି, ତ ସେଇଟା କିଏ ଡିସାଇଡ୍ କରୁଛି? ଆଉ ଅଡ଼ିଏନ୍ସ ଯେଉଁ କହୁଛନ୍ତି ଯେ ନାଇଁ ଅଡ଼ିଏନ୍ସ ଆମର ଏବେ ନାହାନ୍ତି, କିଏ ଡିସାଇଡ୍ କରୁଛି ଯେ ଅଡ଼ିଏନ୍ସ ଆମର କିଏ? ଧନ୍ୟବାଦ। ପ୍ରଥମତଃ ଅନୁଙ୍କ ପ୍ରଶ୍ନର ଉତ୍ତରରେ ତିନୋଟି ଶବ୍ଦ କହେ, ଡିସାଇଡ୍ କିଏ କରୁଛି ଏବଂ କ'ଣ ହେଉଛି ସମୀକ୍ଷା। ସମୀକ୍ଷା ତିନୋଟି ଶବ୍ଦରେ ସୀମିତ ରହୁଛି, ହୃଦୟସ୍ପର୍ଶୀ, ଚିତାକର୍ଷକ ଆଉ ଚମତ୍କାର, ସବୁ ଭଲ, କିନ୍ତୁ ତା ଭିତରେ ଯେ ଇତିହାସଟି ଲୁଚି ରହିଛି, ସିନେମା ଭିତରେ ଇତିହାସ ଲୁଚି ରହିଛି, ତାକୁ କେହି ବୁଝିବାକୁ ଡାକୁଛି। ଅନ୍ୟମାନେ ଯାହା କହିଲେ ସିନେମାକୁ ନେଇ ନିଜର ଦୃଷ୍ଟିଭଙ୍ଗୀ, ମୁଁ ଟିକେ ଭିନ୍ନ ଭାବରେ ଦେଖେ। ମୁଁ ବିଶ୍ୱାସ କରେ ଯେ ସିନେମା ଗୋଟେ ନଈ ପରି, ଆଉ ଗୋଟିଏ ନଈକୁ ବାରମ୍ବାର ଅତିକ୍ରମ କରିବା ସମ୍ଭବ ନୁହେଁ, ଇଟ୍ ଇଜ୍ ଇମ୍ପସିବୁଲ୍ ଟୁ କ୍ରସ୍ ଦ ସିପ୍ କହିଥିଲେ। ଏବଂ ସିନେମାଟି ମୋ ମତରେ ଗୋଟେ ଚଳନ୍ତି ଇତିହାସ। ଯଦି ଆପଣ 60 ଦଶକର ସିନେମା ଦେଖିବେ, 60 ଦଶକରେ ବିନ୍ଧାଉଡ଼ା କ'ଣ ଥିଲା, ଖାଇବା ପିଇବା କ'ଣ ଥିଲା, ଚାଲିଚଳନ କ'ଣ ଥିଲା, ଘରଦ୍ୱାର କ'ଣ ଥିଲା, ସେଇଟା ଦେଖିବା। ଏବଂ 60 ଦଶକରେ ବି ସାଧାରଣ ଭାଷାରେ କହିଲେ ଯଦି ପୁଅଟି ଝିଅକୁ ନୁଙ୍ଗୁ ରହୁଛି ବା ରୋମାଣ୍ଟିକ୍ ସିନ୍ ଆସୁଛି, ସେଠି କ'ଣ ଥିଲା, ଗୋଟେ ଉଦାହରଣ ଦେଇପାରିବି, ଖୁବ୍ ସ୍ପଷ୍ଟ ଉଦାହରଣ ଧରନ୍ତୁ 1958 ମସିହାର ମା ଫିଲ୍ମରେ ଗୋଟେ ଗୀତ ଥିଲା, କିନ୍ତୁ ସମସ୍ତେ ଗୋରି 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 ଆକଳନ କରି, ସେଥିରେ ନାୟିକା ଯାଉଛନ୍ତି ଗୋଟେ ଛାଇ ହାଲକା ଖରା ଭିତରେ ନାୟିକା ଯାଉଛନ୍ତି, ଏବଂ ସାଇକେଲରେ ନାୟକ ତାଙ୍କୁ ଗୋଡ଼ି ଗୋଡ଼ି ଯାଇ ଗୀତ କରୁଛି। ଏଇଟା ଦୃଶ୍ୟ ଥିଲା ଆମେ 40 ବର୍ଷ 50 ବର୍ଷ ପଛକୁ ଆସିଲା। ଧରନ୍ତୁ ସିଦ୍ଧାନ୍ତ ଗୋଟେ ଫିଲ୍ମ କରିବା, ସେଠି ନାୟିକା ପଛରେ ନାୟକ କେମିତି ଯାଉଛି ନା ସିଧା ଗୋଟେ ଗୀତରେ ପୁଚୁକି ବାଲି ଚାଲିଥିବ ମୁଁ ଦେଲି, ତ ସମୟ ସାଙ୍ଗରେ ସିନେମା ପଥରେ ଆମେ ଯେଉଁ ଢାଞ୍ଚାରେ ବଞ୍ଚୁ, ଆମେ ଯେଉଁ ଢାଞ୍ଚାରେ କଥା କହୁ, ସମକାଳର ଇତିହାସ ଟିକ ଆସିଥିଲା। ଏବଂ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯାହା କହିଲେ ତାର ଉତ୍ତରରେ, ଯେ ଓଡ଼ିଆ ଭାଷାରେ ସିନେମା ହେବା ଏବଂ ଓଡ଼ିଆ ଭାବରେ ସିନେମା ହେବା ଏକା କଥା ନୁହେଁ। ଓଡ଼ିଆ ଭାଷାରେ ବହୁତ ସିନେମା ହେଉଛି, କିନ୍ତୁ ଓଡ଼ିଆ ସିନେମା ହେଉଛି। ମୁଁ ଗୋଟେ ଉଦାହରଣ ଦେଉଛି, 2 ବର୍ଷ ତଳେ ଗୋଟେ ଜୁରି କମ୍ପିଟର ଥିଲେ, ସବୁତକ ଫିଲ୍ମ ଦେଖିଲା ପରେ ଗୋଟିଏ ଦୃଶ୍ୟ ମୁଁ ସବୁ ସିନେମାରେ ଦେଖିଲି, ଦୃଶ୍ୟଟି ସେଭଳିଆ ଦୃଶ୍ୟରେ ଅନୁଭୂତି ଅଭିନୟ କରିଥିଲେ ଏବଂ ସିଦ୍ଧାନ୍ତ ଅଭିନୟ କରିଥାଇ ପାରନ୍ତି। ଦୃଶ୍ୟଟି କ'ଣ ନା, ପୁଅଟି ଆଉ ଝିଅଟିଏ ଘରୁ ପଳେଇଛନ୍ତି, ଉଭୟ ଭିନ୍ନ ଭିନ୍ନ ପରିବାର ଘରୁ ପଳେଇଛନ୍ତି, ତାକୁ ଖୋଜା ଚାଲିଛି ଏବଂ ଦେଖାଗଲା ସେମାନେ ପୁଅର ବା ଝିଅର ବିସି ବା ବସି ବା ବାପ ଘରେ ଲୁଚିକି ଅଛନ୍ତି। ତା'ପରେ ଗୋଟେ ଦୃଶ୍ୟ ଦେଖା ହେଉଛି ଯେ ନାୟକଟି ଖାଉଛି, ଅଧା ଖାଇସାରିଲା ନାୟକ ନାୟିକା ତାକୁ ଲୁଚି ଲୁଚି ଦେଖୁଛି, ଏବଂ ନାୟକଟି ଅଧା ଖାଇସାରିଲା ପରେ ନାୟିକା ଯାଇ ସେଠି ବସିକି ତାର ଅଣ୍ଠାଟି ଖାଉଛି। ଏବଂ ସେତେବେଳେ ଗୋଟେ ବୟସ୍କ ଲୋକ ଅପଚନ୍ତି କହୁଛନ୍ତି, ମା କ'ଣ କଲୁ, କ'ଣ ତୁ କଲୁ, କେବଳ ଅଇଁଠା ଖାଇଲୁ, ସ୍ୱାମୀର ଅଇଁଠା ସ୍ତ୍ରୀ ଖାଏ। ମୁଁ ଆପଣଙ୍କୁ ପଚାରୁଛି, ମୋ ନିଜ ଘରେ ମୋ ଭଉଣୀର ଅଇଁଠା ଖାଇଛି, ମାଙ୍କ ଅଇଁଠା ଖାଇଛି, ଆମେ ଗୋଟିଏ ଥାଳିରେ ବଢ଼ାଇକି ସମସ୍ତେ ଖାଉ,
ଏଇଟା ତ ଆମର ପରମ୍ପରା ନୁହଁ ଜଣଙ୍କର ଜଣ ଏଇଟା ଲାଗି ସେଠି ହେଇଯିବ, ଯେହେତୁ ଏଇଟା ଦକ୍ଷିଣ ଭାରତୀୟ ପରମ୍ପରା ସେଠୁ ସିନେମା ଆମଦାନୀ ହେଉଛି। ତେଣୁ ଆମ ସିନେମାରେ ଆମ ତୁଳସୀ ଚଉରା, ଆମ ଭାବଭଙ୍ଗୀ, ଆମ କଥାବାର୍ତ୍ତା, ଆମ ଘର ଦ୍ୱାର ଅଛି କି? ଯଦି ନାହିଁ ତାହେଲେ ଓଡ଼ିଆ ସିନେମା ହିଁ ନୁହଁ। ଏଇ କଥା ଦେଖିବା ଯେ ଯାହା ଆମ ଓଡ଼ିଆ ପରମ୍ପରା ନୁହଁ ତାକୁ ଆମେ ସିଧା ଦକ୍ଷିଣ ଭାରତୀୟ ସିନେମାରେ ସିଧା ପ୍ରିଣ୍ଟ ଫ୍ରେମ୍ କପି କରେ। ଏ କଥା ମୁଁ କହୁନାହିଁ ଅତୀତରେ ହେଇନାହିଁ, ଅତୀତରେ ବି ଏମିତି ବହୁତ ବ୍ଲଣ୍ଡର ହେଇଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ। ଅତୀତରେ ଯାହାକୁ ଆମେ କ୍ଲାସିକ୍ କହୁଛୁ, ଧରା ଯେଉଁ ମାଟ୍ର ମଣିଷ କଥା ଆମେ କହୁ, ମାଟ୍ର ମଣିଷ ତ ବଙ୍ଗଳା ନିର୍ଦ୍ଦେଶ କରିଥିଲେ ମୃଣାଳ ସେନ। ଓଡ଼ିଆ ପରମ୍ପରାରେ କେଉଁଠି ଦେଢ଼ଶୁର ଭାଇ ବୋହୂର ମୁଁ ଦେଖେ ଦେଖେ ନାହିଁ, କିନ୍ତୁ ଆପଣ ଫିଲ୍ମ ଦେଖିବେ ଶରତ ପୂଜାରୀ ଏବଂ ସୁଜାତାନନ୍ଦର କଥୋପକଥନ ଅଛି। ମୋର ମନେ ଅଛି ଥରେ ଗୋଟେ ଆର୍ଟିକିଲ୍ରେ ଦେଖିଥିଲେ ମାଷ୍ଟର ନାଡ଼ିଆ, ଯେତେବେଳେ ଫିଲ୍ମ ରିଲିଜ୍ ହେଲା ମାଟ୍ର ମଣିଷ, ସେତେବେଳେ ମୃଣାଳ ସେନ ଥିଲେ ସେ ଫିଲ୍ମରେ, ଏବଂ ମୃଣାଳ ସେନକୁ ଯେତେବେଳେ ପଚାରିଲେ ମାଷ୍ଟର ନାଡ଼ିଆଙ୍କ କ'ଣ କେମିତି ଲାଗିଲା ଫିଲ୍ମ, ସେ ଗୋଟେ କଥା କହିଥିଲେ ଯେ ଏଇଟା ଓଡ଼ିଆ ଫିଲ୍ମ ନୁହଁ। ଆପଣ କେଉଁଠୁ ଜାଣିଲେ କେଉଁଠି ପ୍ରଧାନ ଘରେ ବାସର ରାତିରେ ସ୍ୱାମୀ ଆଗରେ ପଢ଼ଣ ଟେକିଦେବ ସ୍ତ୍ରୀ? ବିଲକୁଲ ନୁହଁ। ତ ସେଇ ଅନୁସାରେ ଆମେ ତାକୁ ହିଁ ଓଡ଼ିଆ ସିନେମା କହିବା ଯେଉଁଟା ଆମ ମାଟିର କଥା କହିବ। ଏମିତି ନୁହଁ ଯେ 60 ବର୍ଷରେ ଯାହା ତିଆରି ହେଉଥିଲା ସବୁ ତ କ୍ଲାସିକ୍ ଥିଲା, ସେଗୁଡ଼ିକ ଇତିହାସ ସବୁଦିନ ପାଇଁ ରହିବ ନା। ଯାହା ଓଡ଼ିଆ ସିନେମା ନୁହଁ ତାକୁ କାଳ ଖୁଚି। 70 ଦଶକରେ ସେଇଆ ହେଇଛି, 80 ଦଶକରେ ସେଇଆ ହେଇଛି, ଏବଂ ଏବେ ବି ସେଇଆ ହେଉଛି। ଯାହା ନୁହଁ ତାକୁ କାଳ ଖୁଚି। ହୁଏତ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଯେ ଯେଉଁ ଟ୍ରେଣ୍ଡ କଥା କହା ହେଉଛି, ପପୁଲାରିଟି ଆଉ ଟ୍ରେଣ୍ଡ ସେଟର ଭିନ୍ନ ଜିନିଷ। ଯାହା ଟ୍ରେଣ୍ଡ ତିଆରି କରେ ତା ପପୁଲାର ସିନେମା ହିଁ ନପାରେ, କିନ୍ତୁ ତା'ର ନିଶ୍ଚିତ ଭାବେ ତା'ର ଗୋଟେ ପ୍ରୟୋଗାତ୍ମକ କ୍ରିୟା ପରବର୍ତ୍ତୀ କାଳ ନିଶ୍ଚୟ ରହିବ। ମୋତେ ବହୁତ ଭଲ ଲାଗିଥିଲା ବେଶୀ ଦଳ କଥା 15 ବର୍ଷ ତଳେ ବୋଧେ ଗୋଟେ ନୂଆ ଟ୍ରେଣ୍ଡ ନେଇକି ଗୋଟେ ଫିଲ୍ମ ଆସିଥିଲା, ଅନୁଭୂତି ଥିଲେ ଏବଂ ସିଦ୍ଧାନ୍ତ ହୋଇଥିଲେ। ଓଡ଼ିଆ ସିନେମାରେ ବହୁତ ଗୁଡ଼େ ସବ୍ପ୍ଲଟ୍ ଆସିକି ଗୋଟିଏ ପ୍ଲଟ୍ରେ ମିଶିବ, ଯେମିତି ଗୋଟେ ବର ଗଛ ଏବଂ ବର ଗଛରେ ବହୁତ ଗୁଡ଼େ ଓହଳ ଅଛି, ପ୍ରତି ଓହଳର ଗୋଟେ କାହାଣୀ ଅଛି, ସେମାନେ ମୂଳ ସହ ଛନ୍ଦି ହେଇଛନ୍ତି। ସେମିତି ଟ୍ରେଣ୍ଡଟେ ଓଡ଼ିଆ ସିନେମାରେ ହେଇନଥିଲା। ଧୋଳି ଏକ୍ସପ୍ରେସ୍ ଏହା ହେଲା, ଫିଲ୍ମ କେତେ ଚାଲିଲା ସେଟା ଭିନ୍ନ କଥା, କିନ୍ତୁ ତାକୁ ତ କେହି ଅନୁକରଣ କରେ ନାହିଁ। ଏଠି ଅନୁକରଣ କରାହୁଏ ସେହି ସିନେମା ଯେଉଁ ସିନେମା ସୁପର ଟୁପର ହିଟ୍ ହେଇଯାଏ। କାହିଁକି ହିଟ୍ ହୁଏ, କେମିତି ହିଟ୍ ହୁଏ, ସେ ଭିନ୍ନ କଥା। ସେ ପ୍ରସଙ୍ଗକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରେ ନାହାନ୍ତି। ହିଟ୍ ହେଇଗଲା ଆଇନ ଭିତରେ ତାପରେ ଚାଲିଲା ଗୋଟେ ଦେଖିଲେ। ଅତୀତରେ ଏମିତି ବି ହେଲା ଯେ କହା ହେଲା କ'ଣ ନା, ମୁଁ ଓଡ଼ିଆରେ ବେଟା କହୁଛି, ମାନେ ବେଟାର ଓଡ଼ିଆ ହେଇଗଲା ସଂସ୍ଥା। ଏମିତି ବି ହେଲା ଖୁନଭରି ମାଆଙ୍କର ସିଧାସଳଖ କପି ବି କରାହେଇକି ତାକୁ ତା'ର ଶୀର୍ଷକ ବି ଓଡ଼ିଆ କରାହେଲା, ଖୁନଭରି ମାଆ ନାରୀ ପିନ୍ଧିବାରେ ରକ୍ତ ସୁନ୍ଦର କି ମାନସିକତା ଉଚ୍ଚ କରିବେ। ଯେତେବେଳେ ଆମ ପାଖରେ ସୃଜନଶୀଳତା ନାହିଁ ଆମେ ସିନେମାକୁ କାହିଁକି ବସିବା? ଯଦି ଆମେ ସିନେମା ମିଡ଼ିୟମ୍ କ'ଣ ଜାଣିନ, ଆଉ ଅର୍ଥ ରୋଜଗାର କଥା ସମ୍ପତ୍ତି କଥା କହିଲେ ସୁବାସ ଭାଇ, କିନ୍ତୁ ବର୍ତ୍ତମାନ ସମ୍ପତ୍ତି ତ ଏଇଆ ହେଇଛି ଯେ କ'ଣ ସମ୍ପତ୍ତି, କାଲି ଗୋଟେ ଫିଲ୍ମ ରିଲିଜ୍ ହେଇଛି ଆପଣ ଦେଖିବେ। ଏଇଠି ଟିକେ ଇଣ୍ଟରପ୍ଟ କରିବି ସୁରେବାବୁ, ଯେତେବେଳେ ଆପଣ କହୁଛନ୍ତି ଯେ ଅର୍ଥ ରୋଜଗାର କରିବା କଥା, ଡେଫିନେଟଲି ଯେହେତୁ ଗୋଟେ ଇଣ୍ଡଷ୍ଟ୍ରି, ଏଇଟା ଇଣ୍ଡଷ୍ଟ୍ରି ଯଦି କି ପ୍ୟାସନ୍ ପ୍ରୋଫେସନ୍ ସମସ୍ତେ ତାକୁ ଏମିତି ଯେଉଁମାନଙ୍କର ଏଇଟା ପ୍ୟାସନ୍ ଅଛି ସେମାନେ କେବେ ଛାଡ଼ିପାରିବେ ନାହିଁ, କିନ୍ତୁ ବହୁତ କଷ୍ଟରେ ରହିଲେ ସେଇ ପ୍ୟାସନ୍ ସହିତ ରହିବେ ଆଉ କାମ ବି କରିବେ। ଯେତେବେଳେ ଆମର କଥା ହେଉଛି କପି ରିମେକ୍ ଆଉ ଆମେ ଯାହା ବି ବାହାରୁ ଅନୁକରଣ କରୁ, କିନ୍ତୁ ନିଜସ୍ୱର ଗୋଟେ ମାଟିର ବାସ୍ନା ନାହିଁ ବୋଲି ହୁଏତ ଆମେ ସେଠି ନୂଆ ବୋହୂ ହେଉଛି ରାମେଶ ସୁମତି ବୋଲି ଗୋଟେ ବଙ୍ଗଳା ସିନେମା ଥିଲା, ଏବଂ ରାମେଶ ସୁମତି ବହୁତ ଭଲ ଫିଟ୍ ହେଇଥିଲା, କିନ୍ତୁ ତା'ର ରିମେକ୍ ସେତେବେଳେ ହେଲା ବଙ୍ଗଳା ଡାଇରେକ୍ଟର ଥିଲେ ପ୍ରଭାତ ମୁଖାର୍ଜୀ, ସେଥିରେ ସେ ଓଡ଼ିଆ ପଞ୍ଚକୁ ଏମିତି ଭର୍ତ୍ତି କଲେ ଯେ ଲାଗିଲା ଏଇଟା ସପୋର୍ଟ ହେଉଛି। ନିଜର କଲଚର ନିଜର ମାଟିକୁ କେବେ ଛାଡ଼ିବା କଥା ନୁହଁ, ସେଇଟା ଆମେ ଜାଣିଲୁ। ବଡ଼ କଥା ହେଉଛି ରାମେଶ ସୁମତି ଓଡ଼ିଆ ଭାଷାଟାକୁ ନ ରଖି ତମେ କହୁଛୁ ସେଟା ବଙ୍ଗଳାରୁ ହେଇଛି, କିନ୍ତୁ ସେମିତି ଘଟଣା ବି ଆମ ଓଡ଼ିଶାରେ ବହୁତ ହେଇଛି। ସେଥିପାଇଁ ଆମେ ଟିକେ ପଢ଼ାପଢ଼ି ବେଶୀ କଲେ ହୁଏତ ଆମେ ଜାଣିପାରିବା ଏ ଗପ ଆମ ମଧ୍ୟରେ ବି ଥିଲା, ଏବେ ବି ଚାହିଁଲେ ଆମେ ସେ ଗପ କାଢ଼ିପାରିବୁ। ସେମାନେ ଯେଉଁଟା କଲେ ସେଇଟା ଯେ ଆମକୁ କରିବା କ'ଣ, ସେଇଟା ନ କରିକି ନିଜସ୍ୱ ଗପ, ମୋର ମେନ୍ କଥା ହେଉଛି ଯଦି ଲେଖା ଭଲ ପାଇବ ଜିନିଷ ଭଲ ହେବ। ଆମେ କ'ଣ କରୁଛୁ ବର୍ତ୍ତମାନ କେବଳ କପି କରୁଛୁ, ଭାଷା ଭିନ୍ନ ଭାଷାର ଏକ ଡବିଂ କରୁଛୁ ଆମ ନିଜସ୍ୱ ଜିନିଷ ପାଇଁ। ଅଭି ପେଶାଟାକୁ ଆପଣ ନିଶା କରିପାରିବେନି,
ଯେଉଁ ଡିଜିଟାଲ ମିଡ଼ିଆ ସେ ବି ଦେଖିଲି, ୟୁଟ୍ୟୁବରେ ଦେଖିଦେଲି, ସବୁ ଦେଖିଲି, ମୋ ହାତ ପାଖରେ ଆସିଗଲା, ଯେଉଁଟା ପ୍ରିଣ୍ଟ ଆଣିକି ଦେଖିବା ସମ୍ଭବ ହେଇପାରୁନଥିଲା, ସେତେବେଳେ ଆମେ ଫଟୋ କପିକୁ ଚାଲି ଆସିଲୁ। ସୋ ସେଇଟାକୁ ଏବେ ଲୋକ କହୁଛନ୍ତି ଆଜ୍ଞା ଏଇଟା ଗୋଟେ ଡବିଂ ପିକ୍ଚର। ଡବିଂ ପିକ୍ଚର ଅର୍ଥ ହେଉଛି ଯେ ଆମେ ଆମ ଭାଷାରେ କରିଥିଲେ ବି ସେମାନେ ସେ ପିକ୍ଚରକୁ ଏ ପିକ୍ଚରକୁ ଦେଖୁଛନ୍ତି, ଯେତେବେଳେ ଫ୍ରେମ୍ ହିସାବରେ ଦେଖୁଛନ୍ତି ଯେ ସବୁ ଜିନିଷ ଏକା, ଚରିତ୍ର ବଦଳିଛି, କିନ୍ତୁ ଲୋକଙ୍କର ଡେଫିନେସନ୍ ହେଉଛି ତା ପାଇଁ ଯେ ଏଇଟା ଗୋଟେ ଡବିଂ ପିକ୍ଚର। ସୋ ଆମେ ସେ ଜାଗାକୁ ଆସିଗଲୁ। ସୋ ଏଇ ସ୍ତରକୁ ଆମେ ଖସୁଛେ ବିକଜ ଅଫ୍ ଦ ଟେକ୍ନୋଲୋଜି, ଆମେ ଆମର କଲଚରକୁ ଭୁଲିବା। ମୁଁ ଆପଣଙ୍କ କଥା ପରେ ଏକ୍ସଟେନ୍ସନ୍ ବିଜ୍ଞାନ ହଜାର ବର୍ଷ ତଳେ ବି ଥିଲା, କିନ୍ତୁ ହଠାତ୍ ଲୋକଙ୍କର ମନେ ପଡ଼ିଲା ଏଇ ଯୁଗଠୁ ବିଜ୍ଞାନ ଯୁଗ କହିଲା। ବିଜ୍ଞାନ ଯୁଗ ପୂର୍ବରୁ ବିଜ୍ଞାନ ଥିଲା। ସମୟ ସାଙ୍ଗେ ଟେକ୍ନୋଲୋଜି ବଦଳିଛି, ମେସିନ୍ ଆସିଛି, ଏଣ୍ଡୁରି ଆଉ କାକରା ତରକାରୀ ଜାଗାରେ ଆମେ କେକ୍ କାଟିବା ଆରମ୍ଭ କଲେ ଆମେ ଯେତେବେଳେ ମନା କରିନାହିଁ, ଆମେ ଏନକରେଜ୍ କରିଛୁ। ସମୟ ସାଙ୍ଗରେ ଆମେ କହିଲେ ଆମର ପିଲାଛୁଆ ଗୁଡ଼ାକ ପଛେଇ ନଯାଆନ୍ତି, ଆମେ ଦାୟୀ ସେଇ ରୁଚି ବଦଳିଲା, ପୋଷାକ ପରିଚ୍ଛନ୍ନ ବଦଳିଲା, ସବୁ ବଦଳିଗଲା, ମୂଲ୍ୟବୋଧ ବି ବଦଳିଲା। ସମୟ ଆସି ଏଭଳି ଗୋଟେ ଜାଗାରେ ପହଞ୍ଚିଲା, ଟେକ୍ନୋଲୋଜି କଥାରୁ କହୁଛି, ମୂଳ କଥାରେ ଆମେ ଭୁଲିଗଲେ। ସେତେବେଳେ ଯେତେବେଳେ ଲ୍ୟାଣ୍ଡଲାଇନ୍ ଥିଲା ଆମେ 20-30 ନମ୍ବର ମନେ ରଖୁଥିଲୁ ଫୋନ୍ ନମ୍ବର, ଏବେ ମୋବାଇଲ ଆସିଲା ପରେ ଆମେ ହୁଏତ ନିଜ ନମ୍ବର ବି ମନେ ରଖୁନୁ, ଏତେ ଡିପେଣ୍ଡ କରିଯାଇଛି ଆମେ ମେସିନ୍ ମାନଙ୍କ ଉପରେ। କିନ୍ତୁ ଯେଉଁମାନେ ଟେକ୍ନୋଲୋଜି ସାବି ବା ଏତେ ଟେକ୍ନୋଲୋଜି ଉପରେ ଡିପେଣ୍ଡ କରିକି ସିନେମା ଭିତରେ ଭର୍ତ୍ତି କରିଛନ୍ତି, ସେମାନେ ସାମାନ୍ୟତଃ ମୋ ଜ୍ଞାନ କେବେ ବି ଭାବିନାହାନ୍ତି, କାରଣ ଭାବିବା ପାଇଁ ସମୟ ହିଁ ନାହିଁ। ମୋର ତା ସାଙ୍ଗେ ଟପିକ ଯିବାକୁ ପଡ଼ିବ, ମୋ ତା ସାଙ୍ଗେ ମୁଁ ପଛେଇ ଯିବି, ପଜ୍ ମୋଟେ ଯଦି ରହିବ ମୋ ପାଖରେ ସମୟ ନାହିଁ। ହଠାତ୍ ଭୁଲି ଯାଇଛନ୍ତି ଗୋଟେ କଥା, ଯେ ମେସିନ୍ର ହୃଦୟ ବୋଲି କିଛି ନାହିଁ, ମେସିନ୍ର ଇମୋସନ୍ ନାହିଁ। ଆମେ ଯେଉଁମାନେ ଅତ୍ୟଧିକ ଡିପେଣ୍ଡେଣ୍ଟ ଟେକ୍ନୋଲୋଜି ଉପରେ, ମେସିନ୍ ଉପରେ, ସେ ଯାହା ଇମୋସନ୍ ଆମକୁ ବଧ୍ୟବସ୍ଥା କିଛି ମେକାନାଇଜ୍, ଆମର ପରସ୍ପର ସମ୍ବନ୍ଧ ବି ବଦଳି ଯାଇଛି, ସମୟ ଯେତେବେଳେ ବଦଳିଛି, ମଣିଷ ମଣିଷ ବଦଳି ଯାଇଛି, ଲୋକ ଚରିତ୍ର ବଦଳିଛି, ସବୁକିଛି ବଦଳିଛି। ତେଣୁ ଆମେ ମେସିନ୍ ଉପରେ ଯେଉଁମାନେ ବି ବେଶୀ ଡିପେଣ୍ଡ କରିଯାଉଛେ ଏବଂ ପରସ୍ପରକୁ ଏକୁଟିଆ ହେଇଯାଉଛେ, ଏବେ ସମାଜ ତ ସେୟା ହେଇଯାଇଛି, ଇଣ୍ଡିଭିଜୁଆଲିଷ୍ଟିକ ୱେରେ ଆମେ ଚାଲିଛେ, ମେସିନ୍ ଆମେ ଜାଣିବା କଥା ଯେ ହୃଦୟ ଯେହେତୁ ନାହିଁ, ସେ ଆମକୁ ହୃଦୟର ଭାଷା କହିପାରିବ ନାହିଁ କୌଣସି ପ୍ରକାରରେ ବି। ତେଣୁ ଆମକୁ ପୁଣି ଫେରିବାକୁ ପଡ଼ିବ ସେଇମାନଙ୍କ ପାଖକୁ ଯେଉଁମାନେ ହୃଦୟର ଭାଷା କହିବେ ଏବଂ ଆମକୁ ବାନ୍ଧିକି ରଖିବେ। ମଣିଷ ହିଁ ତିଆରି କରିଛି ଆଉ ସେଇ ବ୍ରେନ୍ ହିଁ ତିଆରି କରିଛି, ଆଉ ସେଇ ଭାବରେ ଆପଣ ଯଦି ସିନେମାରେ ଭାବରେ ନ ତିଆରି କରିବେ ତାହେଲେ ଦର୍ଶକଙ୍କ ମନ ଭିତରେ ଛୁଇଁ ପାରିବେ। ମୋର ଗୋଟିଏ ପ୍ରଶ୍ନ, ଯେତେବେଳେ ଆଜିକା ଡେଟ୍ରେ ଫିଲ୍ମକୁ ନେଇକି ଉଠୁଛି ଯେ ବକ୍ସ ଅଫିସ, ଯେତେବେଳେ ଫିଲ୍ମରେ ଜଣେ ପ୍ରଯୋଜକ ଆସୁଛନ୍ତି ବହୁତ ବଡ଼ ରୋଲ୍ ତାଙ୍କର, ଯଦି ପ୍ରଯୋଜକ ଆସିବେନି ଫିଲ୍ମ କରିବା ପାଇଁ ବା ପ୍ରଡ୍ୟୁସ୍ କରିବା ପାଇଁ, ଆମ ପାଖରେ ଯେତେବେଳେ ଗୋଟେ ଅର୍ଥ ନାହିଁ ଆମେ ସିନେମାଟି କରିପାରିବା ନାହିଁ, ଆଉ ଯେତେବେଳେ ବିଗ୍ ବଜେଟ୍ ଥାଏ ସେତେବେଳେ ବହୁତ ଫ୍ରିଡମ୍ ଥାଏ କାମ କରିବା ପାଇଁ, ସ୍ୱଳ୍ପ ବଜେଟ୍ ଭିତରେ ଆମେ ସୀମିତ ବଜେଟ୍ ଭିତରେ ଗୋଟେ ଫିଲ୍ମ କରିବୁ, ଏମିତି ଅନେକ ଫିଲ୍ମ ହେଇଛି ଯାହାକି କମ୍ ବଜେଟ୍ରେ ଆପଣ ବାହାରେ ଯଦି ଦେଖିବେ ସେମାନେ ସେ କମ୍ ବଜେଟ୍ରେ ଫିଲ୍ମଟିକୁ କରିକି ବକ୍ସ ଅଫିସ୍ ହିଟ୍ କରିକି ପ୍ରଫିଟ୍ ବି ନେଇକି ଆସୁଛନ୍ତି। ବଟ୍ ଆଜିକା ଡେଟ୍ରେ ଫିଲ୍ମ ବି ତିଆରି ହେଉଛି, ଆମର ବକ୍ସ ଅଫିସ୍ ପ୍ରଫିଟ୍ ହେଉନାହିଁ। ଯଦି ଏଠି ପ୍ରୋଫେସନ୍ କରିକି ଆମେ ସମସ୍ତେ ଆଗି ଉପରେ ଅଛୁ ଏଇ ଇଣ୍ଡଷ୍ଟ୍ରି ଉପରେ, ତାହେଲେ ଆପଣ କୁହନ୍ତୁ ଯଦି ଆଜିକାଲି ଇଭେନ୍ କ୍ରୋର୍ସ ଅଫ୍ ବଜେଟ୍ ଯାଉଛି ତାପରେ ଆମେ ରିଟର୍ନ ବି ପାଉନୁ, ରିଟର୍ନ ନ ପାଇବାର ଅନ୍ୟ ସିନେମା ଆସୁଛି, ଯେହେତୁ ଆମେ ଓଡ଼ିଶାରେ ଫିଲ୍ମଟିକୁ ରିଲିଜ୍ କରୁଛୁ ଅନ୍ୟ ଥିଏଟରରେ ବି ଅନ୍ୟ ଭାଷାରେ ବି ଫିଲ୍ମ ରିଲିଜ୍ ହେଉଛି, ଲାଇକ୍ ହିନ୍ଦୀ ଏଠି ବହୁତ ରିଲିଜ୍ ହେଉଛି ଯେଉଁଟାକି କଣ୍ଟେଣ୍ଟ ଓରିଏଣ୍ଟେଡ୍ କେବଳ ରହୁଛି, ଯେତେବେଳେ ହୁଏତ ଯଦି ଆମେ କହୁଛୁ ଯେ ୟୁଥ୍କୁ ନେଇକି ନା ସେଥିରେ କୌଣସି ଗୀତ ଅଛି, ନା ସେଥିରେ କୌଣସି ରୋମାନ୍ସ ଅଛି, ନା ସେଥିରେ ସେକ୍ସ ଅଛି, କିଛି ବି ନାହିଁ, ନା ଆଇଟମ୍ ନମ୍ବର ଅଛି, କିନ୍ତୁ ଫିଲ୍ମ ବି ସେ ଫିଲ୍ମ ଏଠୁ ଏଇ ଏଇ ଜାଗାରୁ
କଲେକ୍ସନ୍ କରିକି ନେଇକି ଯାଉଛି। ତା ଭିତରେ ଆମର ସିନେମାଟି ସେଇ ଲେଭେଲ୍ରେ କଲେକ୍ସନ୍ କରିପାରୁନାହିଁ। ତ ମୁଁ ପଚାରିବି, ନିଶ୍ଚିନ୍ତ ଭାବରେ ଜାଣିବାକୁ ଚାହିଁବି ଯେ ସିଦ୍ଧାନ୍ତ, ଯେ ଆମର ଯେତେବେଳେ ବଜେଟ୍ ଗୋଟେ ବଡ଼ ଫ୍ୟାକ୍ଟର୍ କରୁଛି, ତାହେଲେ କାହିଁକି ଆମେ ସେଇ ଲେଭେଲ୍ ପର୍ଯ୍ୟନ୍ତ ଗୋଟେ ପ୍ରଫିଟ୍ ଆଣିପାରୁନାହୁଁ? ଇଏ ଯେଉଁ ଗୋଟେ ପ୍ରଶ୍ନ ଅଛି, ଇଏ ଗୋଟେ ପ୍ରଶ୍ନ ମୋତେ ଲାଗୁଛି ବୋଧେ ମିନିମମ୍ ଗୋଟେ ଫୁଲ୍ ସେସନ୍ ଗୋଟେ ଘଣ୍ଟାର ନୁହେଁ, ଇଏ ମିନିମମ୍ ଗୋଟେ ଦିନର ଦରକାର। ଗୋଟେ ଦିନର କ୍ୱେଶ୍ଚିନ୍ ହେଉଛି ଏଇଟା, କାହିଁକି ହେଇପାରୁନି? ଏ ପ୍ରଶ୍ନ ବହୁତ ଲୋକଙ୍କ ଭିତରେ ଅଛି, ବଟ୍ ଯେତିକି ସଂକ୍ଷେପରେ ମୁଁ ବୁଝେଇ ପାରିବି, ମୁଁ ଭାବୁଛି ମୋ ପରି ବୋଧେ ସୁଭାଷ ଭାଇ, ସୁଜି ଭାଇ ଏକା ଅଛନ୍ତି, ଆଉ ଟିକେ ଟିକେ ସମୟ ତାକୁ ଏଲାବୋରେଟ୍ କରିବେ। ପ୍ରଥମ କଥା ତ ବଜେଟ୍ କିଏ କହିଛି ଯେ କ୍ରୋର୍ସ ଅଫ୍ ରୁପିଜ୍ରେ ପିକ୍ଚର୍ ହେବ କହିକି? କେଉଁଠି ଲେଖା ହେଇନି ଯେ କୋଟି କୋଟି ଟଙ୍କା ହେଲେ ହିଁ ପିକ୍ଚର୍ ହେଇପାରିବ କହିକି? ଇଏ ଡିପେଣ୍ଡ କରୁଛି ଯିଏ ଡାଇରେକ୍ଟର ଅଛନ୍ତି। ମୋତେ ଜଣେ କହିଥିଲେ, ଆମର ଜଣେ ଡାଇରେକ୍ଟର ଆଜି ନାହାନ୍ତି ଆମ ଭିତରେ, ମହମ୍ମଦ ମହସିନ, ସେ ସବୁବେଳେ କୁହନ୍ତି ଯେ ପିକ୍ଚର୍ଟା ଯେତେବେଳେ ଗୋଟେ ଲୋକ ପାଖରେ ପଇସା ଅଛି, ସେ ମନୋବଳ ହେଲା ମୁଁ କରିବି କହିକି ସେ ପ୍ରଡ୍ୟୁସର ହେଇଗଲା। କିନ୍ତୁ ଯିଏ ଡାଇରେକ୍ଟର ହେବ, ତାକୁ ସେ ତାର ଆତ୍ମା ଭିତରୁ ସେ ଜିନିଷ ବା ସେ କାହାଣୀ, ସେ ପ୍ରତ୍ୟେକଟି ଜିନିଷ ତା ସହିତ ଏ ଯେଉଁ ପଇସାଟି, ଯେଉଁ ସମ୍ବଳଟି ଅଛି ତା ପାଖରେ, ତାକୁ ଧରିକିରି ମୁଁ ଗୋଟେ କାହାଣୀଟେ କରିବି, ସେଥିରେ ଯେମିତି ଏ କାହାଣୀଟା ରହିପାରିବ। ଆଜିକାର ସବୁଠୁ ବଡ଼ ପ୍ରୋବ୍ଲେମ୍ ପୁଣି ସେଇ ଆଉଥରେ ମୁଁ ଆସିବି, ଯେମିତି ସେ ଯେଉଁ ଜୀବନ ନଥିବା କଥା କହିଲେ ସୁଭାଷ ଭାଇ, ଟେକ୍ନୋଲୋଜିର କଥା। ଏଗେନ୍ ଆପଣମାନେ ସମସ୍ତେ ଜାଣିଥିବାରୁ ଗୋଟେ ଏକ୍ସାମ୍ପଲ୍ ଦେଉଛି ଆପଣଙ୍କୁ, ହେଇନି କିନ୍ତୁ ଭାବିବେ ଯଦି ଆପଣମାନେ, ଯେହେତୁ ଆମେ ସ୍ୱପ୍ନର ରାଜ୍ୟରେ ଆମେ ବିଚରଣ କରୁଛେ, ଗୋଟେ ଦିନ ଚାଲିଥିବେ ଆମର ଓଡ଼ିଶାରେ ଏବେ ଫିଲ୍ମ ସୁପର ଡୁପର ହିଟ୍, ଆଣ୍ଡ 100 ଶୋକୁ 100 ବୋଲି ବି ଲେଖା ହେଇଗଲାଣି। ତେଣୁକରି ଆମେ ସେ ଜାଗାରେ ପହଞ୍ଚାଇଛୁ ସ୍ୱପ୍ନର ଜାଗାରେ। ଧରନ୍ତୁ ଆମେ ସମସ୍ତେ ପ୍ରାୟତଃ ଦେଖିଛେ ଗୋଟେ ବାହୁବଲି କହିକି ଗୋଟେ ପିକ୍ଚର୍ ଆସିଥିଲା, ତାକୁ ଆମେ ଓଡ଼ିଶାରେ ତିଆରି କରିବା। ଆଣ୍ଡ ଆମର ଓଡ଼ିଶାର ଯେଉଁ ବଜେଟ୍ ଅଛି, ଧରିନିଅନ୍ତୁ ମ୍ୟାକ୍ସିମମ୍ ବଜେଟ୍ ଯଦି ଆମେ ଧରିବା ଓଡ଼ିଶାରେ 20 ଟଙ୍କା ଧରିବା, ଆଣ୍ଡ ବାହୁବଲିକୁ ଚିନ୍ତା କରନ୍ତୁ ମୁଁ 20 ଟଙ୍କାରେ ତିଆରି କରିବି, ଆପଣ ଇମାଜିନ୍ କରିଦିଅନ୍ତୁ, ତାପରେ ଆପଣମାନେ ଜାଣିଯିବେ ସେ ପିକ୍ଚର୍ଟା କ'ଣ ହେବ। ଆଉ ତା ଦେହରେ ରହିଲା ଯେ ଯେଉଁ କମର୍ସିଆଲ୍ ଆସ୍ପେକ୍ଟ ଯେଉଁଟା ରହିଲା, ଯେଉଁଥିରୁ ପଇସା ପାଇବା କଥା। ମୁଁ ଭାବୁଛି ଯେ ପଇସା ସବୁ ପିକ୍ଚର୍ ପାଉନାହାନ୍ତି ବୋଲି ନୁହେଁ, ପାଉଛନ୍ତି, କିଛି ପିକ୍ଚର୍ ପାଉଛନ୍ତି ଆଉ ବହୁତ ପିକ୍ଚର୍ ପାଉନାହାନ୍ତି। ସେଥିପାଇଁ ଆମକୁ ଲାଗୁଛି ଯେ ବହୁତ ପିକ୍ଚର୍ ପାଉନି, ପିକ୍ଚର୍ ହେଉନି କହିକି ପାଉଛନ୍ତି। ଯେଉଁମାନେ ପ୍ରପର୍ ମ୍ୟାନେଜ୍ କରିକି ବଜେଟ୍ ଭିତରେ ବା କାହାଣୀ ପ୍ରତ୍ୟେକଟି ଜିନିଷ ଦେଖି ଚାହିଁ ପଇସାର ସଦୁପଯୋଗ କରୁଛନ୍ତି, ସେଠି ମିଳୁଛି। ଆଉ ଗୋଟେ ଯୋଡ଼ି ହେଇଛି ଆମ ଦୁଇ ଜଣଙ୍କ ଭିତରେ, ସେ ତ କହିବେନି କେବେ ସେ ଜିନିଷ। ସୁଭାଷ ଭାଇ, ଆମେ ଗୋଟେ ଚଳଚ୍ଚିତ୍ର କରିଥିଲୁ, ସେମିତି ଯେଉଁ ଚଳଚ୍ଚିତ୍ରର କଥା ଏଠି ଅଣୁ ଉଠେଇଲେ ବଟ୍ କରିଥିଲୁ, ସେମିତି ଗୋଟେ ଭଲ ଚଳଚ୍ଚିତ୍ରଟିଏ କରିବା ପାଇଁ ଚେଷ୍ଟା ହେଇଥିଲା। ସୁଭାଷ ଭାଇ ତାର ପ୍ରଯୋଜକ ବି ଥିଲେ, ନିର୍ଦ୍ଦେଶକ ବି ଥିଲେ, ସବୁକିଛି ମାଆ ବାପା ସବୁକିଛି ସେ ହିଁ ଥିଲେ, ମୁଁ ତା ଦେହରେ ଅଭିନୟ କରିଥିଲି ଖାଲି। ପରବର୍ତ୍ତୀ ସମୟରେ ସେ ଚଳଚ୍ଚିତ୍ରଟି କିଏ ଆପଣମାନେ ସେ ନାଁଟା ନ କହିଲେ ବି ତ ଭୁଲ ବି ହେବ, ଏକା ଏକା କହିକି ସେ ଚଳଚ୍ଚିତ୍ରଟି ନ୍ୟାସନାଲ ଇଏକୁ ବି ଯାଇଥିଲା ସେଇଟା। କିନ୍ତୁ ସେ ଚଳଚ୍ଚିତ୍ର କିଏ ଦେଖିଛନ୍ତି ଆପଣମାନେ? କେହି ଦେଖିନାହାନ୍ତି, ନାହିଁ ଦେଖିନଥିବେ ଆପଣ, କାହିଁକି ସେ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ଆସିଲା ହିଁ ନାହିଁ। ସେ ଚଳଚ୍ଚିତ୍ର ଗୋଟେ ଶୋ ପାଇଁ ବି ସେ ଚଳଚ୍ଚିତ୍ର ଆସିଲାନି। ତେଣୁକରି ଏମିତି ବହୁତ ଜିନିଷ ରହିଛି ଯେ ବଣମୂଲ୍ୟ ବଣରେ ହିଁ ଝଡ଼ି ଯାଉଛି, ଆମେ ଆସୁନି କହିକି ଆମେ ଭାବୁଛେ ଯେ ଯେଉଁ ଅନୁ କହିଲେ ଯେଉଁ କନସେପ୍ଟକୁ ନେଇକି ଯେଉଁ ପିକ୍ଚର୍ ହେବା କଥା, ଏଠି ସେ ଟ୍ୟାଲେଣ୍ଟର ଅଭାବ ନାହିଁ। ଅଭାବ ଅଛି ଆମ ଭିତରେ ଥିବା ଆତ୍ମବିଶ୍ୱାସର ବା କରିବାର ଯେଉଁ ସ୍ପୃହା ରହିବା କଥା, ସେଇଟାକୁ ଆମେ ଧୀରେ ଧୀରେ ନିଜେ ନିଜେ ହିଁ ମାରି ଦେଉଛେ ସେ ଜିନିଷକୁ। ଯଦି ଚେଷ୍ଟା କରିବା ତ ନିଶ୍ଚିତ ଭାବେ ହେଇପାରିବ, କାହିଁ ହେଇପାରିବ? ଥ୍ୟାଙ୍କ ୟୁ ଭେରି ମଚ୍। ଏବେ ମୁଁ କହିବି ଯେ ଅଡ଼ିଏନ୍ସଙ୍କ ତରଫରୁ ଯାହା ପାଖରେ କିଛି ପ୍ରଶ୍ନ ଅଛି ନିଶ୍ଚିତ ରୂପରେ ପଚାରି ପାରିବେ। ସୋ ଭଲେଣ୍ଟିୟର୍ସ କିଏ ଅଛନ୍ତି ପ୍ଲିଜ୍ ମାଇକ୍ ପାସ୍ କରିବେ। ଗୋଟେ ସାର୍ଙ୍କର ଏବଂ ଆମ ସମସ୍ତଙ୍କ ପାଇଁ ଆଜି ସେ ଯେଉଁ ଓଡ଼ିଆ ଭାଷା ବା ଓଡ଼ିଆ କଲଚର୍ ନେଇକି ଆମେ କହୁଛେ, ଆପଣ ଯଦି କେବେ ଆସୁଥିବେ ରାସ୍ତାରେ ଘାଟରେ ଗଲାବେଳେ କଳିଙ୍ଗ ହସ୍ପିଟାଲ ଗୋଟେ ଛକ ଅଛି, ସେଇଠି ସବୁ ଆମର ଯେଉଁମାନେ ବେଷ୍ଟ ଅଫ୍ ଦ ରାଇଟର୍ ବା ପୋଏଟ୍ ଯେଉଁମାନେ ଅଛନ୍ତି, ତାଙ୍କର ସବୁ ବହିର ଚିତ୍ର ହେଇଛି ସେଇଠି, ନାଁ ଗୁଡ଼ିକ ଲେଖା ହେଇଛି ନାହିଁ। କେବେ ପଢ଼ିଛନ୍ତି ସେ ନାଁ ସବୁ? କେବେ କହିଛନ୍ତି ଯେ ୟା ଦେହରେ କ'ଣ ଭୁଲ ଅଛି କହିକି? ଓଡ଼ିଆ ଭାଷାକୁ କ'ଣ କରାହେଇଛି ସେ ଜାଗାରେ
ଡେଲି ଡେଲି ଆମେ ଦେଖୁଛେ ସେ ଜିନିଷକୁ, କେବେ ଆମ ମନ ଭିତରେ ଆସିନି ଯେ ସେଇ ଜାଗାରେ କ'ଣ ଲେଖା ହେଇଛି, ବୁଝିପାରିଲେ? ଆଜି ଗଲାବେଳେ ସାର୍ ଟିକେ ଦେଖିବେ ଆପଣ କ'ଣ ଲେଖା ହେଇଛି ସେଇଠି, ପ୍ରତ୍ୟେକଟା ବହିର ନାଁ ପଢି ପଢିକି ଯିବେ, ତାର କ'ଣ ଲେଖା ହେଇଛି ଓଡ଼ିଆରେ ତାକୁ ଆପଣ ଉଚ୍ଚାରଣ କରିବେ ସେ ଜାଗାରେ, ଦେନ୍ ୟୁ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଆମେ କେଉଁ ଜାଗାକୁ ଯାଇ ସାର୍। ଆଜ୍ଞା ନମସ୍କାର, ମାନେ ଝରଣାକା ପାଞ୍ଚଦିକ ସୁଭାଷ ଭାଇ ଅଂଶଦେବୀ, ବହୁତ ଭଲ ଲାଗିଲା ଆଜିର ସେସନ୍ଟି। ମୁଁ ରିସେଣ୍ଟଲି ଏଜ୍ ଏ କ୍ରିଟିକ୍ ଓଡ଼ିଆ ଫିଲ୍ମ ପାଇଁ କାମ କରୁଛି, ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍ ପାଇଁ କ୍ରିଟିସିଜମ୍ ଦେଉଛି। ମୁଁ ବହୁତ ୟା ଭିତରେ ନିର୍ଦ୍ଦେଶକ ପ୍ରଯୋଜକ ଚ୍ୟାନେଲ୍ ଓନର୍ସମାନଙ୍କ ସହିତ ପର୍ସନାଲି କଥା ହେଇଛି। ଯେତେବେଳେ ମୁଁ ପଚାରେ ଯେ ଆମେ କାହିଁକି ଯେତେବେଳେ ହିନ୍ଦୀ ଫିଲ୍ମ କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି ଆଣୁଛନ୍ତି, ଯେଉଁଟାକି ଯୁବ ଦର୍ଶକମାନଙ୍କୁ ୟୁ ନୋ ଏନକରେଜ୍ କରୁଛି ଯାଇ ଦେଖିବା ପାଇଁ, ଯେଉଁକି ଆମେ କରୁନି, ଆମେ କପି କଣ୍ଟେଣ୍ଟ କରୁଛେ, ହ୍ୱାଇ ୱି ଆର୍ ନଟ୍ ଫୋକସିଂ ଅନ୍ ଅରିଜିନାଲ୍ କଣ୍ଟେଣ୍ଟ? ସୋ ମୋତେ ପ୍ରାୟ 70-80% ଆନ୍ସର୍ ଏମିତି ମିଳେ ଯେ ଏଭଳିଆ ଫିଲ୍ମ କଲେ ଓଡ଼ିଆ ଦର୍ଶକ ଦେଖିବେ। ମୁଁ ଯାହା ଜାଣିବା ପାଇଁ ଚାହୁଁଛି, ଏଇଟା କିଏ ଡିସାଇଡ଼ କରୁଛି ଯେ ଆମେ ଯଦି କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ କରୁଛେ ତ ଓଡ଼ିଆ ଦର୍ଶକ ଦେଖିବେନି, ଯେତେବେଳେ ସେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ହିନ୍ଦୀ ଫିଲ୍ମ କରୁଛନ୍ତି ଓଡ଼ିଆ ଦର୍ଶକ ଯାଇ ଦେଖୁଛନ୍ତି? ସୋ ଦିସ୍ ଇଜ୍ ୱାଟ୍ ଦ ରିଜନ୍ ଆଇ ୱାଣ୍ଟ ଟୁ ନୋ ଆପଣମାନଙ୍କଠୁ ଆପଣଙ୍କ ମତାମତ ଦେବା ପାଇଁ ଚାହେଁ। ଶିକ୍ଷା ଖାଲି ଏଇଟା ହେଉଛି ଶିକ୍ଷାର ପରିଣାମ, ଆଉ କିଛି ନୁହଁ। ମୋଟାକେ କହିଲି ଶିକ୍ଷା କେବଳ ସାର୍ଟିଫିକେଟ୍ କି ଚାକିରି କରିବା ପାଇଁ ମାର୍ଜିତ କରେ। ରିସେଣ୍ଟଲି ଆପଣ ଯଦି କହିବେ, ମୁଁ ଯେମିତି କହୁଛନ୍ତି ଯେ ଭୂଇରେ ନ ଗୋଡ଼ ରଖିକିରି ଆକାଶ ଛୁଟିବା ପାଇଁ ଇଚ୍ଛା କି ଅଭିଳାଷ ହେଇଯାଇଛି ଆମର ମାନେ ଆମେ ବହୁତ କାମ କରୁଛୁ। ଶିକ୍ଷିତ ହେବାର ଅଛି, ବହୁତ ଜଣଙ୍କୁ ଅଛି। ଆମେ ଏପଟେ କହିଦେଉଛୁ ପୁରୁଣା ମାନଙ୍କ ପାଇଁ ପରମ୍ପରାକୁ ଧରି ହେଉନି, ଆପଣ ଯେଉଁ କଥା କହୁଛନ୍ତି ଆମର ସଂସ୍କୃତି ଆମ ପରମ୍ପରାକୁ ଧରି କିଛି ହେଇପାରୁନି, ସଂସ୍କାର ବୋଲି ଆମର କିଛି ନାହିଁ। ଆଜିକା ଟ୍ରେଣ୍ଡ ସଂସ୍କାରକୁ ଭୁଲି ଯାଇଛନ୍ତି, ସତ କଥା ନିରା ସତ କଥା ଅପ୍ରିୟ ସଂସ୍କୃତି। ରିସେଣ୍ଟଲି ଗୀତ ଶୁଣିଥିଲି, ଖରାପ ଭାବିଲି ଗୀତ ଲିରିକ୍ସ ବି କହିଦେଉଛି ଗୋଟିଏ ମିନିଟ୍। ଅରୁଆ ଚାଉଳ ଦୁବ କେଉଁ ଟୋକିର ଦମ୍ ଅଛି ମୋତେ ପଟେଇ ନବ, ସୁପର ଡୁପର ଗୀତ। ବର୍ତ୍ତମାନ ଏହାର ଶବ୍ଦ ସ୍ତ୍ରୀ ଯୋଜନା ଦେଖନ୍ତୁ, ପରମ୍ପରା ରହିଛି, ପରମ୍ପରା ନାଁରେ କିନ୍ତୁ ଠିକ ଭାବେ ଲାଗିପାରୁନି। ଯଦି ମାଟିରେ ଗୋଡ଼ ଥାଆନ୍ତା, ମୁଣ୍ଡ ଥାଆନ୍ତା, ପିତ ଯଦି ଠିକ୍ ଥାଆନ୍ତା, ଶିକ୍ଷା ଯଦି ଠିକ୍ ମାର୍ଜିତ ଉପାୟ, ତେଣୁ ଆମେ ଯେଉଁଟାକ ଅବଳା ଗୋଟେ ଯୁଗରେ କହୁଥିଲେ ଝିଅ ବୋଲି କହିଲେ, ବର୍ତ୍ତମାନ ଟୋକିକୁ ପଳେଇ ଆସିଲେ, ଯେଉଁଟା ଆମ ସମୟରେ ଏକ ଖରାପ ଶବ୍ଦ ଥିଲା ଆମେ ଉଚ୍ଚାରଣ କରୁନଥିଲୁ, କିନ୍ତୁ ଅରୁଆଚଳ ଯୁବ ପରମ୍ପରା ୟୁଜ୍ ହେଇଛି ଏବଂ ତାର ଦମ ଅଛି ମତେ ପଟେଇଲେ। ବର୍ତ୍ତମାନ ପୁଅ କହିଲାଣି ଝିଅ ବି ମତେ ପଟେଇଲ, ଭାଷାଠୁ ଆରମ୍ଭ କରି ସବୁ କିଛି ମାର୍ଜିତ ହେବାର ସମୟ ଆସିଛି। ଆମେ ଖାଲି କହୁଛୁ ସାର୍ଟିଫିକେଟ୍ ପ୍ରବଳ ଚାଲିଛି, ଶିକ୍ଷା ଅନୁଷ୍ଠାନ ଖୋଲି ଚାଲିଛି, ସବୁ ଚାଲିଛି। ୱିକି ୱିକିରେ ଆମର ସାର୍ଟିଫିକେଟ୍ ମିଳୁଛି ଆଜିକାଲି, ସବୁଥିରେ ସାର୍ଟିଫିକେଟ୍ ସବୁ ମିଳୁଛି, ସେଟା ଶିକ୍ଷା ନୁହଁ। ଆମେ ମାର୍ଜିତ କେତେ ହେଇଛେ ଯେପର୍ଯ୍ୟନ୍ତ ଆମକୁ ମଜା ଯାଇନି। ଆଗେ ଗୋଟେ ସମୟ ଥିଲା ଯେତେବେଳେ ଡିରେକ୍ଟର ମାନଙ୍କୁ ଆମେ କାମ କରୁଥିଲୁ, ଆମକୁ ମୋଡ଼ି ଚକି ଗୋଟେ ମୋଡ଼ ଥିଲା, ତା ଦେହରେ ପକେଇବାକୁ ଚେଷ୍ଟା କରାଯାଉଥିଲା ଯେ ଏଇଟା ହେଉଛି ଭୁଲ ଟ୍ରାକ୍, ଏଇଟା ହେଉଛି ଠିକ୍ ଟ୍ରାକ୍। ଏବେ ସେଟା କହିବା ପାଇଁ କେହି ନାହାନ୍ତି, ମାନେ ନିଜେ ନିଜର ମାଷ୍ଟର ମାଷ୍ଟର ହେଉଛନ୍ତି ବର୍ତ୍ତମାନ ବେସିକାଲି ଯେହେତୁ ବର୍ତ୍ତମାନ ଶିକ୍ଷା ତାକୁ ଦେଉଥିବା ଗୁରୁ ଜଣେ ହେଉଛନ୍ତି କେବଳ ମେସିନ୍। ତେଣୁ ଯାହା ଶିକ୍ଷା ହବ ତାକୁ ହାତ ଧରି ପଢିବା ପାଇଁ ନାହିଁ, ଯାହା ସେଠୁ ଫିଡ଼ବ୍ୟାକ୍ ମିଳିଲା ତାହା। ବର୍ତ୍ତମାନ ସମୟରେ ପଚାରିବା ପାଇଁ ଯେ ଆପଣ ଏଇଟା ଭୁଲ ହେଇଯାଉଛି ବା ମତେ କିଛି ସଜେଷ୍ଟ କଲେ, ସେ ସମୟ ମୋ ପାଖରେ ନାହିଁ। ମୁଁ ପୁରା ସୁପର ଡୁପର ହିଟ୍ ମ୍ୟାନ୍ ବର୍ତ୍ତମାନ ବର୍ତ୍ତମାନ ମୋର ତ 20 ଫିଲ୍ମ ମୋର ଅଛି, ମୁଁ କାହିଁକି ତାକୁ ପଚାରିବି? ଶୈଶବ କଥା କହୁଛି ଯେଉଁ ସୁପାରେ ଗୋଟେ ମୋର ମନେ ଅଛି, ପ୍ରବେଦ ସୁବର ଅସୁସ୍ଥ ଶିଶୁବଳକୁ ଥରେ ଅକ୍ଷବାଦ୍ୟ ଘରକୁ ଯାଇଥିଲେ, ଅକ୍ଷବାଦ୍ୟ ଉଦାସ ହେଇ ବସିଥିଲେ, ମୋତେ ପ୍ରଥମେ ଦେଖୁଥିବ ପଚାରିଲେ ହଂସର ସ୍ତ୍ରୀଲୋକ କ'ଣ ମୋତେ କହିଲୁ, ହଂସର ସ୍ତ୍ରୀଲୋକ ହଂସି ହଂସି ତୁ ସିଓର ହଂସର ସ୍ତ୍ରୀଲୋକ ହଂସି ହଁ ହଂସର ସ୍ତ୍ରୀଲୋକ ହଂସି ଆଉ ହଂସିନି ମୁଁ କହିଲି ହଂସିଲି ତ ହଁ ପଡ଼ିବ ହଂସି ଓଡ଼ିଆରେ ନାହିଁ। ଅକ୍ଷମାତେ ଟୋପରେ ମୁଣ୍ଡ ବାଡ଼େଇଥିଲେ, ତାଙ୍କ ପଛପଟେ ଗୋଟେ ମାଲ୍ମିରା ଥାଏ ଏବଂ ମାଲ୍ମିରାରେ ହେରା ମୁଣ୍ଡ ଖାଇ ଥାଏ, ଖାଇକି ମୁଣ୍ଡରେ ବାଡ଼ିଥିଲେ ତାଙ୍କ କ'ଣ କହିଲେ ହଂସିନି ଆଉ ଗୋଟେ ଗୀତ କରିଥିଲି ହଂସିନି କହ ହଂସି। ତ ଏଇଭଳିଆ ଅନୁତା ଗୋଟେ କିନ୍ତୁ ରେକର୍ଡିଂ କରିଦେଇଛି କିଛି କରିବାର ନାହିଁ, ରେକର୍ଡିଂ କରିଦେଲେ ସିଷ୍ଟମ୍ ହେଇଗଲା ଆପଣ ଶୁଣିଥିବେ ହଂସିନି କହ ହଂସିନି କିଏ ସେ
ରାଜନୈତିକ କିନ୍ତୁ ଏଭଳିଆ ଅବସ୍ଥା ଆଜି ନିର୍ଦ୍ଦେଶକମାନଙ୍କ ଭିତରେ ଗୋଲଯୋଗମାନଙ୍କ ଭିତରେ ଅଛି କି ଯେପର୍ଯ୍ୟନ୍ତ ଆମେ ନିଜକୁ ନିଜେ ନ ସୁଧାରିଛୁ ନିଜର ଭୁଲ ନିଜେ ଦେଖିନାହୁଁ ତ ଏ ବାରମ୍ବାର ଭୁଲ ହବ ଏବଂ ବାରମ୍ବାର ଆମେ ସବୁଥିବା ଭୋଗୁଥିବା ଧନ୍ୟବାଦ ସୂର୍ଯ୍ୟ ବାବୁ ସୁଭଦ୍ରା ଝରଣା ବା ଆଜିକାର ସେସନ୍ ଯାହା ଥିଲା ଆମେ ଯାହା ଜିଷ୍ଟ ଭାବିଲୁ ଯେ ମୁଁ ଏତିକି କହିଲି ଯେ ଇଟ୍ସ ହାଇ ଟାଇମ୍ ଆଉ ଯେଉଁ ରିଭଲ୍ୟୁସନାରୀ ଜିନିଷ ଆଣିବା ପାଇଁ ଯାହା ଦର୍ଶକ ପାଇଁ ଯେଉଁ ଜିନିଷ ଏ ଇଣ୍ଡଷ୍ଟ୍ରି ଫିଲ୍ମ ତା ଉପରେ ନିଶ୍ଚିନ୍ତ ଉପରେ ସେଇ ମୁଣ୍ଡ ଆଉ ବୁଦ୍ଧି ଖର୍ଚ୍ଚ କରି ସିନେମାଟି କରିବାକୁ ପଡ଼ିବ ଖାଲି ଟେକ୍ନୋଲୋଜି ଉପରେ ଡିପେଣ୍ଡ କଲେ ହେବନି ଟେକ୍ନୋଲୋଜି ବିୟୁଟି ଆଣିପାରେ କିନ୍ତୁ ଟେକ୍ନୋଲୋଜି ଗୋଟେ ଦର୍ଶକ ଆଉ ଆମର ଯେଉଁଟା ସୂତାଖିଅ ଅଛି ଗୋଟେ ସିନେମାର ବ୍ୟାକ୍ବୋନ୍ ଯଦି କୁହାଯାଉଛି ଷ୍ଟୋରି ତାଙ୍କ ଆତ୍ମାକୁ ଛୁଇଁବା ଦରକାର ଦର୍ଶକଙ୍କର ତାପରେ ନିଶ୍ଚିତ ରୂପରେ ଚଳଚ୍ଚିତ୍ର ଯେତେବେଳେ ଗର୍ବିତ କରିବ ନିକି ଆମମାନଙ୍କୁ ତ ଆମେ ଭାବିବୁ ଯେ ନିଶ୍ଚିତ ରୂପରେ ଆମେ ଗୋଟେ ଚେଞ୍ଜ ଓଭର ଆଣିଲୁ ଆଉ ନିଶ୍ଚିତ ରୂପରେ ଚେଞ୍ଜ ଓଭର ଆସିବ ସେଇ ପ୍ରୟାସରେ ମୁଁ ଆଜି ଏଇ ସେସନ୍କୁ ଏଣ୍ଡ ଅଫ୍ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଥ୍ୟାଙ୍କ ୟୁ ଭେରି ମଚ୍ ସବୁ ଷ୍ଟୁଡେଣ୍ଟମାନଙ୍କୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି ଷ୍ଟୁଡେଣ୍ଟମାନେ ଆଜି ଫୁଲ୍ ଓଡ଼ିଆ ଫିଲ୍ମ ସେସନ୍ ଆଟେଣ୍ଡ କରିଛନ୍ତି ଥ୍ୟାଙ୍କ ୟୁ ଅଲ୍ ଆଣ୍ଡ ଲଭ୍ ୟୁ ଅଲ୍ so much Mr. Sunya, Mr. Subhash Das and the beautiful Anu Chaudhary, Mrs. Jhalna Das and Mr. Siddhant Mahapatra. I would now request Mr. Debashish Samantraya, who is also the co-director for Kalinga Literary Festival, to kindly come upon the dais and felicitate our guests here. It was no doubt one of the anticipated and one of the most interesting sessions of the day, and I'm quite sure you might all have so many lots and lots of questions. But I'm really not sure how much time they all have, but if you have any other question, of course, you will find all of them backstage. Also got a mobile from here. Whoever's phone it is, you can just take it backstage. ଖଦିରା ଦିଅନ୍ତୁ ଗୋଟେ ଖଦିରା ସେ ଭଲ କହିଲେ ଖଦିରା ଚାଦର ଦିଅନ୍ତୁ ତାକୁ ଦେଇନି ଆଜି ଆଜି ଏବେ ସୁଜି ପାଣିନି ବୋଧେ ବୋତଲ ବୋତଲ କ'ଣ ଦେଖ ଗୀତଟା ହେଉ ଗୀତ ପୁରେଇଦେବ ଦେଖିବା ପାଇଁ